परम प्रभु श्री अरविंदो दिव्य जननी श्री माँ, आज डिसेम्बर 12 तारीख बार बार अनेक आंगलु अनेक लोकों पर अंतत ओडिशा पर ये हूँ एक शुभ दिवस। आज एकाधिक जगार आज हूँ रिलिक्स प्रतिष्ठा दिवस, बारंगर रिलिक्स डे, डेरार रिलिक्स डे, कटक खाननगर रिलिक्स डे, ता सहित आज तीर्तोल रिलिक्स डे, एमती एकाधिक जगार आज रिलिक्स डे इनस्टलेसन रिलिक्स इनस्टलेसन डे आपे निजर ए असुस्थता सत्वे जा बारंगर रिलिक्स डे ताको अटेंड कर प्राय आखापाखि तीनटा बेले फेरी थी। तापर चारिटा बेले आम सावित्री क्लास रे बसी थे। माँ को कृपा करू प्रार्थना करवा आज गोटे स्पेशल एपिसोड आलोचना करने किंतु से आवश्यक कंफर्टेबिलिटी ना किंतु माँ को प्रेयर प्रेयर करवा आज गोटे जहा आलोचना करिसेंति अलमोस्ट बारंगरे से ही आधार रे आलोचना करवा स्पेशलिटी हूँ गोटे गपटे आपण शुणी पैकेज गपटी से रेकर्डिंग करन से ही समय रेकर्डिंग बंद था तेणु से रेकर्डिंग को करी आज ताको रेकर्डिंग करवा किसी किसी जीवा जीक परमिट कर स्पेशल एपिसोड हिसाब से नवा किंतु आम जमी गतानुगतिक आलोचना करूँ लाइव डिवाइन सावित्री सेमती न जाई आज बार बार पर स्पेशल एपिसोड टे हम तेणु आशा करूचु धीरे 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 आम जा खूब जोर जीप एक्चुअली कंफर्टेबल मुझे से नुहे तथापि तो माँ को प्रेयर कर चारिटा बेल सावित्री क्लास रे आम जो सारी से आज आम आरंभ कर आलोचना चक्र अवतार मैंने आसती विभिन्न समय आप देखी अवतार आसी पहुँचले विभिन्न रूप से विभिन्न जगार विभिन्न स्थान आसी देखी मत्स्य अवतार समय जो जलमग्न थिला से मत्स्य अवतार आसी जल आदु जो थिला से कच्छप अवतार आसते जो जल कादु आउ समतल भूमि आसला मटी से बराह अवतार को देखिले अधा मनीष अधा पशु नरसिंह अवतार को देखिले जितेबले नृसिंह बामन अवतार देखिले से देखिले आकार क्षुद्र आकार आवश्यकता बामन अवतार को देखी प्रेम जितेबले डेभलप कर ना से नरसिंह को देखी क्रोध रूप से एमती अवतार ही मर्यादा पुरुष रामचंद्र पाक आसी प्रेम अवतार अवतारी कृष्ण को देखी यहीपरी गति करू करू तार शेष पर्यायर आपण श्रीमा श्री अरविंद को देखिले अति मानसर अवतार ट्विन अवतार विभिन्न अवतार अवतारणा आम जदि करवा आज पर्यंत अलमोस्ट जीकु आम देखीचु कृष्ण पर्यंत सबूजाक कौन करुले ना विनाश ध्वंस समस्ते केवल मारिकी जा हत्या कर किंतु श्री अरविंद समय रे चिंता कले जे मारिदेटा समाधान नुहे रूपांतर करदेटा समाधान कारण सब मरीगला परे मध्य आज मध्य अनेक रावण अच्छा अनेक वंश अच्छा से मरी ना जो से मरी ना तेणु मृत्युर भय तो नाचुराली आसव ही आसव आम चिंता कर नहींचु मन प्राण शरीर भितर बांधि रही पर्यंत मृत्यु ही जीवन शेष डेथ एंड ऑफ ऑल ह्यूमन रोड जहाँ तो सी ध्रुव मृत्यु आम धरी नहीं भितर जाऊ जत कल्पना करा जाइथिला कृष्ण जिते अवतारत्व विषय कहते गीतारे परित्राणय साधुनाम विनाशाय च दुष्कृतम धर्म संस्थापनार्थाय संभवाम युगे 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 से आसुचंती कौन करिया परित्राण करिया साधु मान साधु माने बसी तपस्या करुछंती आपण माने तपस्या करुछंती साधयति इति साधु
ତାଙ୍କର ପରିତ୍ରାଣର ଆବଶ୍ୟକତା କ'ଣ ପଡ଼ିଲା? ନିଜ ଭିତରେ ସଫିସିଏଣ୍ଟ ଶକ୍ତି ନାହିଁ, ଏତେ ବର୍ଷ ତପସ୍ୟା କରି ସେ ନିଜକୁ ରକ୍ଷା କରିପାରୁନାହାନ୍ତି, ସାଧନା ଚାଲିଛି। ବିନାଶାୟ ଚ ଦୁଷ୍କୃତମ୍, ଦୁଃକୃତ ଦୁଷ୍କୃତ, ଯିଏ ଖରାପ କାମ କରେ। ଖରାପ କାମ ମାନର ସଂଜ୍ଞା ହେଉଛି କ'ଣ ନା, ଯେଉଁଠି ଭଲ ନଥାଏ ସେମାନେ ଜାଣନ୍ତିନି ଭଲ କ'ଣ କରିବା ପାଇଁ ସେମାନେ ସେ ଖରାପ କରିଛନ୍ତି। ଶ୍ରୀ ଅରବିନ୍ଦଙ୍କର ସେ ଡେଫିନେସନ ଆପଣମାନେ ଜାଣିଛନ୍ତି, ଇଟ୍ ଇଜ୍ ନଟ୍ ଗଡ୍ ହୁ ମେଡ୍ ମ୍ୟାନ୍ ୱିକେଡ୍। ଭଗବାନ କାହାକୁ ଦୁଷ୍ଟ ବଦମାସ କରିନାହାନ୍ତି, ଦୁଷ୍କୃତ କରିନାହାନ୍ତି, ସେମାନେ ହେଲେ କେମିତି। ଇଟ୍ ଇଜ୍ ଦ ମ୍ୟାନ୍ ହୁ ମେଡ୍ ହିମ୍ସେଲ୍ଫ ୱିକେଡ୍ ବାଇ ଟର୍ଣ୍ଣିଂ ଆୱେ ଫ୍ରମ୍ ଦ ଗଡ୍। ଭଗବାନଙ୍କ ଠାରୁ ଦୂରେଇ ଯାଇକରି ନିଜେ ନିଜକୁ ଦୁଷ୍ଟ କରିଦେଲେ, ଦୁଷ୍କୃତ କରିଦେଲେ। ତେଣୁ ଯଦି ଭଗବାନଙ୍କ ପାଖରେ ସେମାନେ ରହିଯାଇଥାନ୍ତେ ତାହେଲେ ବଡ଼ ହେଇନଥାନ୍ତା। ସୂର୍ଯ୍ୟ ଠାରୁ ଯେତେ ଦୂରକୁ ଦୂରକୁ ଚାଲିଗଲେ ଛାଇଟା ସେତେ କ'ଣ କଲା, ଅଧିକା ଲମ୍ବା ହେଇ ହେଇକରି ଗଲା। କାରଣ ସେମାନେ ବୁଝିପାରିଲେ ନାହିଁ ଏଇଭଳି ଦୁଷ୍ଟ ହୁଏ, ଦୁଷ୍କୃତ ହୁଏ, ସେମାନେ ଜାଣିପାରିଲେ ନାହିଁ। ତେଣୁ ସେମାନେ ଚିନ୍ତା କଲେ ଭଲ ହେବା ଅପେକ୍ଷା ଖରାପଟା ହେଉଛି ହେବାକୁ ସହଜ, ତେଣୁ ସେଇ ପ୍ରତ୍ୟେକ ସେମାନେ ବାଛି ନେଲେ। ଆଉ କ'ଣ ହେଲା, ଧର୍ମ ସଂସ୍ଥାପନାର୍ଥାୟ, ଧର୍ମର ସଂଜ୍ଞା ହେଉଛି କ'ଣ, ଧାରୟତି ଇତି ଧର୍ମ। ତେଣୁ କେଉଁ ଧର୍ମ, ଏଠି ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ, ଏହିସବୁ ଧର୍ମ ନଥିଲା। ଧର୍ମ ହେଉଛି କ'ଣ ନା, ଆଧାର। ଯେଉଁ ଆଧାର ଉପରେ ଠିଆ ହେଇଛୁ ସେଇ ଆଧାର ହେଉଛି ଆମକୁ ଧର୍ମ, ଧାରୟତି, ଯିଏ ଧାରି କରିଛି। ତେଣୁ ବାସ୍ତବ ଧର୍ମ ହେଉଛି କ'ଣ ନା, ଆତ୍ମା ହେଉଛି ଆଧାର। ସେ ଆଧାରକୁ ଠିଆ କରିକିରି ମନ ପ୍ରାଣ ଶରୀର ଠିଆ ହେଇଛି, କିନ୍ତୁ ଆମେ ତାକୁ ଯାଇକରି ଭୁଲି ଯାଇକରି ଜଡ଼କୁ ଆଧାର ବୋଲିକିରି ଧରିନେଲୁ, ଚେତନା ଆଧାର ଭୁଲିଗଲୁ, ଆମ ଭିତରେ ଚୈତ୍ୟସତ୍ତା ଥିଲା ତାକୁ ଭୁଲିଗଲୁ। ତେଣୁ କ'ଣ କଲା ନା, ଧର୍ମକୁ ତାକୁ ଛାଡ଼ି ଦେଇକରି ତାକୁ ଅତିରଞ୍ଜିତ କରିକିରି ଏକ ପରଭର୍ସନ୍ ରୂପରେ ଆସିକରି ପହଞ୍ଚିଲୁ ବିଭିନ୍ନ ଧର୍ମ କରିବା ପାଇଁ। ଶ୍ରୀ ଅରବିନ୍ଦ ମଧ୍ୟ ତାକୁ ବୁଝାଇଲେ, ଦ ରିଲିଜିଅନ୍ ସ୍ୟାଟ୍ ଅନ୍ ଏ ବ୍ଲଡ୍ ଷ୍ଟେନ୍ଡ ଥ୍ରୋନ୍, ରକ୍ତରଞ୍ଜିତ ସିଂହାସନ ଉପରେ ଧର୍ମ ବସିଛି, ହତ୍ୟା, ଲୁଣ୍ଠନ, ଧ୍ୱଂସ, ଏହିସବୁ ଜିନିଷ ଅନିର୍ବାଚ୍ୟ। ପ୍ରୋଟେଷ୍ଟାଣ୍ଟ କ୍ୟାଥୋଲିକ୍ ତିଆରି ହେଇଛି, ସିହା ସୁନ୍ନି ତିଆରି ହେଇଛି, ଶ୍ୱେତାମ୍ବର ଦିଗମ୍ବର ତିଆରି ହେଇଛି, ହିନ୍ଦାନ ମହାଜାନ ତିଆରି ହେଇଛି। ତେଣୁ ବିଭିନ୍ନ ପ୍ରକାର ଧର୍ମ ଆମର ଭାଙ୍ଗି ଯାଇଛି, ଧର୍ମର ମଧ୍ୟ ସଂଜ୍ଞା ଏଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚିଛନ୍ତି। ତାପରେ ଆସିକରି ପହଞ୍ଚିଲେ କ'ଣ କରୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ରିଲିଜିଅନ୍ସ ଦ୍ୟାଟ୍ ଇଜ୍ ନଟ୍ ୟୁନିଭର୍ସାଲ୍ କ୍ୟାନ୍ ବି ଇଟର୍ନାଲ୍। ଯିଏ ୟୁନିଭର୍ସାଲ୍, ସମସ୍ତେ ଯେଉଁ ଧର୍ମକୁ ଗ୍ରହଣ ନ କରିପାରିବେ ସେ କେବେ ଇଟର୍ନାଲ୍ ହେଇପାରିବ ନାହିଁ। ତାପରେ କହିକିରି ପହଞ୍ଚିଲେ ଶ୍ରୀ ଅରବିନ୍ଦ ଆଉ ଟିକେ ଆଗକୁ ଯାଇକରି କହିଲେ, ଇଟ୍ ଇଜ୍ ଦ ସନାତନ ଧର୍ମ ଦ୍ୟାଟ୍ ଇଜ୍ ଦ ୟୁନିଭର୍ସାଲ୍, ଯେଉଁ ସନାତନ ଧର୍ମ, ତାକୁ ସନାତନ ଧର୍ମର ସଂଜ୍ଞା ମଧ୍ୟ କିଛି କହିଲେ। ତେଣୁ କେଉଁ ଧର୍ମ ସ୍ଥାପନ କରିବା ପାଇଁ ମୁଁ ଆସିକରି ପହଞ୍ଚିଥିଲି, ଆଜି ମଧ୍ୟ ସେଇ ଅଛି, ରାବଣତ୍ଵ ଅଛି, କଂସତ୍ଵ ଅଛି, କୋଟି କୋଟି, ସେତେବେଳେ ତ ଗୋଟାଏ ଦୁଇଟା ଥିଲେ, ବର୍ତ୍ତମାନ ଯୁଆଡ଼େ ଦେଖିଲା ବେଳକୁ ସବୁଯାକ ତାଙ୍କରି ଭିତରେ ପୂର୍ଣ୍ଣ ହେଇକି ରହିଛନ୍ତି। ତେଣୁ କେତେ ଦୂର ଯିବ, କେଉଁ ସଂଜ୍ଞା ଭିତରେ ଆମେ ପ୍ରତିତ ହେଇକି ରହିବା, କାହା ଭିତରେ ରହିବା। ତେଣୁ ଶ୍ରୀ ଅରବିନ୍ଦ ଲେଖିବାକୁ ଆଜି ଯାହାକୁ ଆମେ ପଢ଼ୁଥିଲୁ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିକି ବସିଲେ, କହିଲେ କ'ଣ ନା, ଯେଉଁ ଅବତାରୀ ଆସିକରି ପହଞ୍ଚିଛନ୍ତି ସେ କେଉଁଠିକି ଆସିଛନ୍ତି, କେଉଁ ରୂପରେ ଆସିଛନ୍ତି, କ'ଣ କରିବାକୁ ଆସିଛନ୍ତି, କେତୋଟି ଲାଇନ୍ ଲେଖିଲେ, 7-8 ଲାଇନ୍ ଲେଖିଲେ। ଅଲ୍ ନୋଇଙ୍ଗ ହି ଆକ୍ସେପ୍ଟ ଆୱାର ଡାର୍କନ୍ ଷ୍ଟେଜ୍, ଅଲ୍ ନୋଇଙ୍ଗ, ସେ ହେଉଛି କ'ଣ ନା, ସର୍ବଜ୍ଞାନର ଅଧିକାରୀ। ଆମେ କିନ୍ତୁ ମଣିଷ ଭାବୁଛୁ ଆମେ ସବୁଯାକ ଜାଣିଛୁ, କିନ୍ତୁ ବାସ୍ତବରେ କଣ୍ଟ୍ରାଡିକ୍ଟ କରୁଛି, ଯେଉଁ ସେ ଯେଉଁ ଜିନିଷ ସେ ଆମେ ମଧ୍ୟ ଜାଣିପାରୁନୁ, ଏବେ ଯାହା ଭାବୁଛୁ ଆଉ ଅଧଘଣ୍ଟା ପରେ ଆମେ ତାକୁ ନିଜେ ନିଜକୁ କଣ୍ଟ୍ରାଡିକ୍ଟ କରୁଛୁ। ତେଣୁ ଏଠି କହିଲେ କ'ଣ, ଅଲ୍ ନୋଇଂ ହି ଆକ୍ସେପ୍ଟ ଆୱାର ଡାର୍କନ୍ ଷ୍ଟେଜ୍, ଆମର ଯେଉଁ ଅନ୍ଧକାରତ୍ଵ ଅଛି ତାକୁ କ'ଣ କଲେ ନା, ସେ ଗ୍ରହଣ କଲେ, ସର୍ବଜ୍ଞ, ଅଲ୍ ନୋଇଂ। ଡିଭାଇନ୍ ୱେୟାର୍ ଦ ସେପ୍ ଅଫ୍ ଆନିମଲ୍ ଆଣ୍ଡ ମ୍ୟାନ୍, ଆଗରୁ ଆଲୋଚନା କରିଥିଲୁ, ଭଗବାନ ଆସିଲେ ମତ୍ସ୍ୟ ରୂପରେ ଆସିଛନ୍ତି, କଚ୍ଛପ ରୂପରେ ଆସିଛନ୍ତି, ନରସିଂହ ରୂପରେ ଆସିଛନ୍ତି, ବାମନ ରୂପରେ ଆସିଛନ୍ତି, ତ କୃଷ୍ଣ ଆଉ ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ହେଇକରି ଆସିଛନ୍ତି, ଏକୁ ଜାଣିଛନ୍ତି। ୱେୟାର୍ ଦ ସେପ୍ ଅଫ୍ ଆନିମଲ୍ ଆଣ୍ଡ ମ୍ୟାନ୍, କିନ୍ତୁ ସେ ବାସ୍ତବରେ ହେଉଛନ୍ତି ଡିଭାଇନ୍। ଇଟର୍ନାଲ୍ ହି ଆସେନ୍ସ ଟୁ ଫେଟ୍ ଆଣ୍ଡ ଟାଇମ୍, ଅନେକ ଆଗରେ, ଇଟର୍ନାଲ୍ ଗୋ ବିୟଣ୍ଡ, ଏତେ ଦୂରକୁ ଆଗକୁ ଚାଲିଯାଇଛନ୍ତି ତାକୁ ଛୁଇଁବା କଥା ନୁହେଁ, କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି, ଆସେନ୍ସ ଟୁ ଫେଟ୍ ଆଣ୍ଡ ଟାଇମ୍, ଭାଗ୍ୟକୁ ଧରିକି ଆବୁରି ବସିଛନ୍ତି। ଆଉ କ'ଣ କରିଛନ୍ତି, ଆସେଣ୍ଟ କରିଛନ୍ତି ଭାଗ୍ୟକୁ ଏବଂ ଟାଇମ୍କୁ, କାଳ ପାଖରେ ମଧ୍ୟ ମଥାନତ କରିଛନ୍ତି, ଏବଂ ତାରି ମଧ୍ୟରେ ଦେଇକରି ସେ କ'ଣ କରୁଛନ୍ତି, କିଏ ଯାଇକରି ସୀତା ଚୋରି କାହାର ହେଇଯାଉଛି, କିଏ ମଥୁରାରୁ ଯାଉଛି ଧାଉଁଛନ୍ତି ଅନ୍ୟ କୁଆଡ଼େ ଯାଉଛନ୍ତି, ଜରାସନ୍ଧ ଭୟରେ କାହାକୁ କୁଶବିଦ୍ଧ କରାଯାଉଛି, କିଏ ମକ୍କାର ମଦିନା ବୁଲୁଛି, ଏସବୁ ଜିନିଷ ଆପଣ ଜାଣିଛନ୍ତି। ଇମୋର୍ଟାଲ୍ ଡାଲିଜ୍ ୱିଥ୍ ମୋର୍ଟାଲିଟି, ସେ ଅମର, ତାଙ୍କୁ ମୃତ୍ୟୁ ଛୁଇଁପାରେ ନା, କିନ୍ତୁ ଏଠି କ'ଣ କରୁଛନ୍ତି, ତାକୁ ହଁ କରିଛନ୍ତି, ମୃତ୍ୟୁତ୍ୱକୁ ଧାଡ଼ି ଦେଇଛନ୍ତି, ଡାଲିଜ୍ ୱିଥ୍ ମୋର୍ଟାଲିଟି। ତାପରେ କହୁଛନ୍ତି, ଅଲ୍ କନ୍ସିୟସ୍, ସବୁ ଚେତନାର ସେ ହେଉଛନ୍ତି ଅଧିକାରୀ, କିନ୍ତୁ ଭେଞ୍ଚର୍ଡ ଇନ୍ ଟୁ ଇଗ୍ନୋରାନ୍ସ, ଅଜ୍ଞାନତା ଭିତରକୁ ସେ ପ୍ରବେଶ କରିଛନ୍ତି। ଦ ଅଲ୍ ବିସ୍ଫୁଲ୍ ବୋର୍ ଟୁ ବି ଇନ୍ସେନ୍ସିବୁଲ୍,
ସେ ସବୁଯାକ ବ୍ଲିସ୍ ସବୁ ଆନନ୍ଦର ଅଧିକାରୀ ତାଙ୍କ ପାଖରେ ଅଛି, କିନ୍ତୁ ଇନସେନ୍ସିବୁଲ୍ ହେଇକି ରହିଛନ୍ତି, ଯେମିତି ଜାଗୁଛନ୍ତି ସେ କିଛି ନାହିଁ, ଯେମିତି ପାସନ ପେ ପାଇଥାନ୍ ପଥର ଭଳିଆ ଯେମିତି ପଡ଼ିକି ରହିଲା ଭଳିଆ ତାଙ୍କୁ ଜଣାହେଉଛି। ଇନକାର୍ନେଟ୍ ଇନ୍ ଏ ୱାର୍ଲଡ୍ ଅଫ୍ ଷ୍ଟ୍ରାଇଫ୍ ଆଣ୍ଡ ପେନ୍, ଚାରିଆଡ଼େ ଯୁଆଡ଼େ ଚାହିଁବ ହିଂସା, ଈର୍ଷା, ଧ୍ୱଂସ, ମୃତ୍ୟୁ, ହତ୍ୟା, ଏଇଭଳିଆ ଏଇଭଳି ଏକ ପୃଥିବୀ ଭିତରକୁ ସେ କ'ଣ କରିଛନ୍ତି ନା ଅବତାରତ୍ୱ ନେଇ ଅବତରି ଆସିକରି ପହଞ୍ଚିଛନ୍ତି ଏବଂ ତାରି ଭିତରେ ଆସିକରି ରହିଛନ୍ତି। ଏହି ହେଉଛନ୍ତି ଅବତାରଙ୍କର ରହସ୍ୟ। ଯେତେବେଳେ ଅବତାରଙ୍କର ଅବଶ୍ୟ ରହୁଛି ଏଇ ଯେ ରକ୍ଷା କରିବାକୁ, କିନ୍ତୁ ମଣିଷ ବଦଳି ପାରୁନାହିଁ, ମଣିଷ ନ ବଦଳିବା ପଛରେ ମଧ୍ୟ ଉଦ୍ଦେଶ୍ୟ ଅଛି, କାରଣ ସେ ତାର ଭାଇଟାଲିଟି ଭିତରେ, ସେ ଯେଉଁ ଭାଇଟାଲ ପ୍ରାଣୀ ପ୍ରାଣୀ ସତ୍ତା, ପ୍ରାଣୀଙ୍କ ସତ୍ତା, ତାରି ମଧ୍ୟରେ ସେ କ'ଣ କରିଛି ନା ବିଲ ହେଇକି ରହିଛି। ତେଣୁ ଏଇ ପ୍ରାଣୀଙ୍କ ସତ୍ତା ଭିତରେ ଆମେ ଯେଉଁ ଆଲୋଚନା ମଧ୍ୟ କରିଛନ୍ତି, କ'ଣ ଆସୁଛି ନା ମହତ ଆକାଂକ୍ଷା, ନିଜେ କ'ଣ କରିଛି ନା ମହତ ଆକାଂକ୍ଷା, ଆଉ କ'ଣ ହେଉଛି ନା କ୍ଷମତା, ପାୱାର, ଦୃଢ଼ ଚରିତ୍ରବତ୍ତା, ପ୍ରେମ, ବାସନା, ସାହସିକତା, ଏଇସବୁ ଗୁଡ଼ାକର ସେ ଖେଳ ପଡ଼ିଆ, ଏଇ ଯେଉଁ ଭାଇଟାଲିଟି ନେଇକି ଯାଉଛି ମଣିଷ ଏକଥା ବୁଝୁଛି ତାର ଠିକ ଉପରକୁ ଯାଇପାରୁନାହିଁ, କାରଣ ଭାଇଟାଲ ତାକୁ ମନକୁ ଯିବ, ଭିତରକୁ ଯିବ, ଇନର ଭାଇଟାଲ, ଇନର ଫିଜିକାଲ, ଇନର ମେଣ୍ଟାଲ ଭିତରକୁ ଯିବ, ତାପରେ ଚୈତ୍ୟସତ୍ତା ଭିତରକୁ ଯିବ, ଚୈତ୍ୟସତ୍ତା ସହିତ ସଂଯୁକ୍ତ ହେବ, ଉପର ଫୋର୍ସ ସହିତ ସଂଯୁକ୍ତ କରିବ, ସେ ଆସିବେ, ତାକୁ ଜାଣିବ, ବୁଝିବ, ନିଜେ ବଦଳିବ, ରୂପାନ୍ତରିତ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ଯିବ, ଇଏ ସବୁ ବଡ଼ ବଡ଼ କଥା, କିନ୍ତୁ ସେ କ'ଣ କରିଛି କେବଳ ସେଇ ପ୍ରାଣୀଙ୍କ ବାସନା, ପ୍ରାଣୀଙ୍କ କାମନା, ଏଇ ଯେଉଁ ସାହସ, ବୀର, ଗର୍ଦ୍ଦପ, କ୍ଷମତା, ଚରିତ୍ରବତ୍ତା, ବାସନା, ସାହସିକତା, ଆରି ଭିତରେ ସେ ବାନ୍ଧି ରହିଛି। ତେଣୁ ସେ କ'ଣ କରୁଛି, ତାରି ଭିତରେ ରହିକି ସେ କ'ଣ କରୁଛି, ଯେଉଁ ବାସନାରେ ତୃପ୍ତ ହେଇକି ସେ କ'ଣ କରୁଛି ନା ସେଇ ବାସନାକୁ ଖୋଜିବାକୁ ଚେଷ୍ଟା କରୁଛି, ଭଗବାନଙ୍କୁ ଖୋଜିବା ବଦଳରେ ସେ କ'ଣ କରୁଛି ନା ବାସନା କାମନାକୁ ଖୋଜିବାର ବ୍ୟସ୍ତ, ଆଉ କ'ଣ କରୁଛି ନା ଦୁଃସାହସ ନେଇକି ଆଗେଇ ଯିବାକୁ ବ୍ୟସ୍ତ, ଆଡଭେଞ୍ଚର, କ'ଣ ଆଡଭେଞ୍ଚର କହୁଛି, ଆଡଭେଞ୍ଚର ଫର ହ୍ୱାଟ ନଟ ଫର ଡିଭାଇନ, କିନ୍ତୁ କ'ଣ କରୁଛି ନା ପାଇବାକୁ ଯାଉଛି କେଉଁଠି କ'ଣ ଯାଉଛି, ତେଣୁ ବାଟରେ ପଡ଼ୁଛି, ତାର ରାସ୍ତା ସେଇଠି ସରିଯାଉଛି, ଆଉ କ'ଣ କରିବ ନା ଆଉ କ'ଣ କରୁଛି, ବିପଦ ଭିତରେ ହାତ ଦେଉଛି, ନିଆଁ ଭିତରେ ହାତ ପୁରେଇ ଦେଉଛି। ଆରେ ଭଗବାନଙ୍କୁ ୱିଥ୍ ଦ ଡିଭାଇନ ଲାଇଫ ଇଜ୍ ବ୍ଲିସ୍, ୱିଦାଉଟ୍ ଦ ଡିଭାଇନ ଲାଇଫ ଇଜ୍ ଏ ପେନ୍ଫୁଲ୍ ଇଲ୍ୟୁଜନ୍। ସେ ବୁଝିପାରୁନାହିଁ, ତାରି ଭିତରେ ରହୁଛି, ତାରି ଭିତରେ ଯାଉଛି ଏବଂ ଆକୁ ନେଇକରି ସେ ଆଗେଇ ଚାଲିଛି। ତାପରେ କିଛି ବାଟ ଯାଇସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି, ଏଇ ଯେଉଁ ପ୍ରାଣମୟ ମନୁଷ୍ୟ ହେଉଛି କେମିତିକା ନା ବାସନା ଆଉ ଇନ୍ଦ୍ରିୟ ଅନୁଭୂତିର ମଣିଷ, ଶକ୍ତି ସତ୍ତା ଏବଂ କର୍ମମୟ ତାର ମଣିଷ, ଆବେଗ ଏବଂ ସମ୍ବେଗର ମଣିଷ, ଯିଏକି ଗତିଶୀଳ ଏବଂ ଚଳମାନ ମଣିଷ, ଗତିଶୀଳ ହେଉଛି ଚଳମାନ ହେଉଛି, ଯାହାକୁ ମା କହିଲେ ଯେଉଁ ସୁନ୍ଦର ଗୋଟେ ଲାଇନରେ କହିଲେ, ଭାଇଟାଲ କ୍ୟାନ୍ ବି ଦ ବେଷ୍ଟ ସର୍ଭ୍ୟାଣ୍ଟ ବଟ୍ ଏ ବ୍ୟାଡ୍ ମାଷ୍ଟର, ଗୁଡ୍ ସର୍ଭ୍ୟାଣ୍ଟ ବଟ୍ ଏ ବ୍ୟାଡ୍ ମାଷ୍ଟର, ଯେଉଁ କାମରେ ତାକୁ ଲଗେଇବ ସେ ଭଲ କାମ କରିବ, ଦିନ ରାତି କାମ କରିବ ଆପଣଙ୍କ ପାଇଁ, କିନ୍ତୁ ଯଦି ତାକୁ ମାଷ୍ଟର କରିଦେବ ସେ କନଫ୍ୟୁଜ୍ କରିବ, ମିସ୍ଲିଡ୍ କରିବ, ଆପଣଙ୍କୁ ରାସ୍ତାଚ୍ୟୁତ କରିବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କହୁଛନ୍ତି କ'ଣ କରିବାକୁ ଯାଉଛନ୍ତି, ତାପରେ ପୁଣି ଶେଷ ଆଡ଼ୁ କହୁଛନ୍ତି, ଏଇ ଯେଉଁ ଭାଇଟାଲିଟି ଭିତରେ ଥିବା ତାକୁ ପରିପୂର୍ଣ୍ଣ କରିବାକୁ ଚେଷ୍ଟା କରୁଥିବା ମଣିଷଟାଏ କ'ଣ କରିପାରିବ ନା ସେତେବେଳେ ମଣିଷ କ'ଣ କରିବ ନା ଆଦର୍ଶ ଏବଂ ବିଚାର ଲାଗି ଗୋଟିଏ ବଡ଼ ସୈନିକ ହୋଇଯାଇପାରିବ, ଜଣେ ସମ୍ବେଦନଶୀଳ କଳାବିତ୍ ମଧ୍ୟ ହୋଇପାରିବ, ଜୀବନ ଦ୍ୱାରା ଉଦ୍ଭିଦ ଉଦ୍ଭୁତ ହୋଇଥିବା ଜଣେ ଗତି ପ୍ରେରଣାମୟ କବି ହୋଇପାରିବ, ବାଣୀର ପ୍ରଚାରକ ହୋଇପାରିବ, ବ୍ରତର ସାଧକ ହୋଇଯାଇପାରିବ। କିନ୍ତୁ ଅସୁବିଧା ହେଉଛି କ'ଣ ନା ଯେଉଁଥିପାଇଁ ସେ ଆସିଥିଲା, ସେ ଯେଉଁ ପରିବର୍ତ୍ତନ, ଯେଉଁ ଇଭଲ୍ୟୁସନାରୀ ପ୍ରକୃତିରେ ଯାହା ଆସୁଥିଲା ସେଠି ତା କ'ଣ କରିବ ନା ସେଇଠି ତାର ପଥର ଓହ୍ଲାଇଯିବ ଏବଂ ଆମେ କ'ଣ କରିବୁ ନା ତାରି ଭିତରେ ଗତି କରୁ କରୁ ଅଟକି ଯିବାଟାକୁ ଶ୍ରେୟ ମନେ କରୁ ଏବଂ ସେଇଠି ମଧ୍ୟ ଅଟକି ଯାଉ, ଯାହା ଆପଣମାନେ ଏସବୁ ଜିନିଷ ଭାବିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଚାଲିଥିବା ମଣିଷ, ଏଇ ଯେଉଁ ଚାଲିଥିବା ଜୀବନ, ଏ ଜିନିଷ କାହିଁକି ହେଉଛି, କ'ଣ ପାଇଁ ହେଉଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମ୍ୟାନ୍ ଇଜ୍ ଇନ୍ ଲଭ୍ ୱିଥ୍ ଇଟ୍ସ ଆନ୍ସିଏଣ୍ଟ ଇଗ୍ନୋରାନ୍ସ, ଇଗ୍ନୋରାନ୍ସ ଅଜ୍ଞାନତା, ଆନ୍ସିଏଣ୍ଟ ଇଗ୍ନୋରାନ୍ସ ଯେଉଁଟା ବହୁ ପୂର୍ବରୁ ତା ଭିତରେ ଯେଉଁ ଅଜ୍ଞାନତା ଥିଲା, ସେଭେନ୍ ଫୋଲ୍ଡ ଇଗ୍ନୋରାନ୍ସ, ସେଭେନ୍ ଫୋଲ୍ଡ ତାର ଟ୍ରାନ୍ସଫର୍ମେସନ, ଏସବୁ ଜିନିଷ ଆପଣ ପଢ଼ିଛନ୍ତି। ମଣିଷ କ'ଣ କରିଛି, ତାରି ସହିତ ବନ୍ଧୁତା ସ୍ଥାପନ କରି ରହିଯାଇଛି, ସେ ବଦଳିବାକୁ ଚେଷ୍ଟା କରୁନାହିଁ। ତାକୁ ଯେତେବେଳେ ପଚରାଯାଏ ତୁ କାହିଁକି ବଦଳୁନୁ, କ'ଣ ପୁରୀର ଅବସ୍ଥା କ'ଣ ଅଛି ନା କାହିଁକି ନା ଅଜ୍ଞାନତା ଅବିଦ୍ୟା ମୁଁ ଜାଣି ନାହିଁ, ଶ୍ରୀ ଅରବିନ୍ଦ ଚାରୋଟି ଲାଇନ୍ ଲେଖୁଛନ୍ତି, କହିଲେ କ'ଣ, ହି ହାଜ୍ ନିଡ୍ ଅଫ୍ ଡାର୍କନେସ୍ ଟୁ ପରସିପ୍ ସମ୍ ଲାଇଟ୍, ଅନ୍ଧକାର ତାର ଆବଶ୍ୟକତା ପଲଟି ଯାଇଛି, କାରଣ ଅନ୍ଧକାରକୁ ଯଦି ମୁଁ ନିଜର ଅଙ୍ଗୀକାର କରିନିଏ ମୋ ପାଇଁ ବୋଧେ ଆଲୋକ ଆସିବା ସୁଗମ ହୋଇଯିବ, ଅତଏବ ଆଲୋକ ପାଇବା ପାଇଁ ଅନ୍ଧକାରକୁ ସେ କ'ଣ କରିଛି ଅଙ୍ଗୀକାର ନେଇଛି କରିନେଇଛି। ଆଣ୍ଡ ନିଡ୍ ଅଫ୍ ଗ୍ରିପ୍ ଟୁ ଫିଲ୍ ଏ ଲିଟିଲ୍ ବ୍ଲିସ୍, ଟିକିଏ ଆନନ୍ଦ ପାଇବା ପାଇଁ ସେ କ'ଣ କରିଛି ନା ଦୁଃଖ ଯନ୍ତ୍ରଣାକୁ ନିଜର କରିନେଇଛି, ତାରି ଭିତରେ ନିଜକୁ ବନ୍ଧନରେ ବାନ୍ଧିକରି ରଖିଛି। ତାପରେ କହୁଛନ୍ତି, ହି ହାଜ୍ ନିଡ୍ ଅଫ୍ ଡେଥ୍ ଟୁ ଫାଇଣ୍ଡ ଏ ଗ୍ରେଟର୍ ଲାଇଫ୍,
ସେ ଭାବୁଛି ଏ ଜନ୍ମରେ ଆଉ କିଛି ହେଇପାରିଲା ନାହିଁ, ଯଦି ମରିଯାଏ ତାହେଲେ କ'ଣ ହବ, ନିଡ୍ ଅଫ୍ ଡେଥ୍, ମୃତ୍ୟୁ ତା ପାଇଁ ଆବଶ୍ୟକତା ପାଲଟି ଯାଇଛି ଟୁ ଫାଇଣ୍ଡ ଏ ଗ୍ରେଟର ଲାଇଫ୍। ତେଣୁ ଏ ଜନ୍ମକୁ ଯଦି ମୁଁ ତିଳ ତିଳ ପଳ ପଳ ଦଗ୍ଧ କରି ଧ୍ୱଂସ କରିଦିଏ, ଶୀଘ୍ର ସର୍ଟକଟ୍ କରି ସାରିଦିଏ, ତାହେଲେ କ'ଣ ହବ ନା ଆଗାମୀ ଜନ୍ମଟା ଯୋଉଟା ଆସିବ ସିଏ ବୋଧେ ମହିୟାନ ଗରିୟାନ ଉନ୍ନତ ଧରଣର ଜୀବନ ଆସିବ। ତେଣୁ ସେ କ'ଣ କରୁଛି ନା ପ୍ରତି ମୁହୂର୍ତ୍ତରେ ନିଜକୁ ମାରୁଛି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଏ ଡେମିଗଡ୍ ହୁ ହର୍ଟ୍ସ ହିମସେଲ୍ଫ ଆଟ୍ ଏଭ୍ରି ଷ୍ଟେପ୍, ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷଟା କ'ଣ କରୁଛି ନା ନିଜକୁ ହତ୍ୟା କରି ଚାଲିଛି। ଆଉ ସେଇଭଳିଆ ନିଜକୁ ହତ୍ୟା କରିକି କରି ଚାଲିଥିବା ମଣିଷମାନଙ୍କୁ ପାଇଁ ତୁମେ ମାଗୁଛ କ'ଣ, ଇମୋର୍ଟାଲିଟି ଫର୍ ଇମ୍ପରଫେକ୍ଟ ମ୍ୟାନ୍। ଏପର୍ଯ୍ୟନ୍ତ ମଧ୍ୟ ସେ ପ୍ରସ୍ତୁତ ହେଇନାହିଁ, ଭିତ୍ତିଭୂମି ପ୍ରସ୍ତୁତ ହେଇନି, ତା ଭିତରେ ପୂର୍ଣ୍ଣତା ଆସିନି, ଆଉ ତାର ମୂଳରୁ ବେସ୍ ତିଆରି ହେଇନି। ତାକୁ ଇଣ୍ଡେକ୍ସ ମାଗୁଛ, ପୁଣି କ'ଣ ଅର୍ଡିନାରୀ ଜିନିଷ ନୁହେଁ, ଇମୋର୍ଟାଲିଟି ମାଗୁଛ। ତାକୁ ଯିଏ କ'ଣ କରିବ, ତାକୁ ଯଦି ପାଇଯାଏ ତାହେଲେ କ'ଣ ହବ, ଉଡ୍ ବି ଏ ସର୍କଲ୍ ଅଫ୍ ଇଟର୍ନାଲ୍ ପେନ୍। ସାରା ଜୀବନ, ଜନ୍ମ ପରେ ଜନ୍ମ, ସେ କେବଳ ଯନ୍ତ୍ରଣା ଭୋଗୁଥିବ, କାନ୍ଦୁଥିବ, ଲୁହ ଗଡ଼ଉଥିବ, ତା ଭିତରେ ଅନ୍ୟ କିଛି କରିପାରିବ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ମଣିଷ ଅଛି, ମଣିଷ ଜାଣିପାରୁନି, ବୁଝିପାରୁନି ସେ କୋଉ ଅବସ୍ଥା ଭିତରେ ଅଛି, କାହା ଭିତରେ ଯାଇ ଗତି କରୁଛି, ଆଉ ତା ଜୀବନର ଶେଷ କ'ଣ ସେ ଜାଣିପାରୁନାହିଁ, ଯାହାକୁ ଲେଖୁଛନ୍ତି ଶ୍ରୀ ଅରବିନ୍ଦ। ଆଉ କେତୋଟି କୋଟେସନ୍ ମଧ୍ୟ ଦଉଛନ୍ତି, ତାପରେ ଆମେ ସେ ପ୍ୟାକେଜ୍ ଗପ ଆଡ଼କୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଦ ୱାର୍ଲ୍ଡ ୱାର୍ଲ୍ଡ ୟାର୍ନ୍ସ ଟୁୱାର୍ଡସ୍ ଫ୍ରିଡମ୍। ଫ୍ରିଡମ୍ କ'ଣ କରୁଛି ନା ଫ୍ରିଡମ୍ ପାଇଁ ଇଚ୍ଛା କରୁଛି, କିନ୍ତୁ ପ୍ରତ୍ୟେକ କ୍ରିଚର୍ କ'ଣ କରିଛନ୍ତି, ଲଭ୍ ୱିଥ୍ ଇଟ୍ସ ଚେନ୍ସ, ସେ ଯେଉଁ ଶୃଙ୍ଖଳାକୁ ଭଲ ପାଉଛନ୍ତି ତାରି ଭିତରେ ବାନ୍ଧି ହେଉଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଟା ପାରାଡକ୍ସ ଭିତରେ ରହିକରି ଆମେ ଜୀବନରେ ଶୃଙ୍ଖଳା ପାଇବୁ କେମିତି। ଶୃଙ୍ଖଳା ଆମେ କ'ଣ କରୁଛୁ, ଲିଭ୍ ଇନ୍ ବଣ୍ଡସ୍। ଫ୍ରିଡମ୍ ହି ଆସ୍କ ବଟ୍ ନିଡ୍ସ ଟୁ ଲିଭ୍ ଇନ୍ ବଣ୍ଡସ୍, ସ୍ୱାଧୀନତା ଖୋଜୁଛି କିନ୍ତୁ ବନ୍ଧନ ଭିତରେ ନିଜକୁ ହଜେଇ ଦେଇଛି, ତାହାରି ଭିତରୁ ମୁକ୍ତ ପାଇବାକୁ ଇଚ୍ଛା କରୁନାହିଁ, ଶୋଇପଡ଼ୁଛି। ଏଠି ମଧ୍ୟ କହିଲେ ଫ୍ରିଡମ୍ ପାଇଁ ଇଚ୍ଛା କରୁଛି କିନ୍ତୁ କ'ଣ କରୁଛି, ଦ ହୋଲ୍ ୱାର୍ଲ୍ଡ, ଖାଲି ଜଣେ ନୁହେଁ ସମସ୍ତେ, କିନ୍ତୁ ପ୍ରତ୍ୟେକ ମଣିଷ କ'ଣ କରିଛି ନା ନିଜକୁ ଲଭ୍ ୱିଥ୍ ଇଟ୍ସ ଚେନ୍, ସେ ଯେଉଁ ଶୃଙ୍ଖଳ ତାରି ଭିତରେ ସେ ବନ୍ଧି ଦେଇଛି, ତାକୁ ଭଲ, ତା ସହିତ ପ୍ରେମ ଭାବ ଅଛି। ମ୍ୟାନ୍ ଇଜ୍ ଇନ୍ ଲଭ୍ ୱିଥ୍ ଦ ବଣ୍ଡସ୍ ଅଫ୍ ବର୍ଥ, ଜନ୍ମର ବନ୍ଧନ ସହିତ ତାର ପ୍ରେମ ଭାବ ଅଛି, ସେ ଜନ୍ମର ବନ୍ଧନ ପାଉଛି। ସେଇଥିପାଇଁ କ'ଣ ହେଇଛି ନା କଟ୍ ଇନ୍ ଦ କମ୍ପାନିଅନ୍ ବଣ୍ଡସ୍ ଅଫ୍ ଦ ଡେଥ୍, ତେଣୁ ଯେତେବେଳେ ଜନ୍ମର ବନ୍ଧନକୁ ସେ ଭଲ ପାଉଛି, ତେଣୁ ମୃତ୍ୟୁର ଯେଉଁ ଆହ୍ୱାନ ଅଛି, ଯେଉଁ ମୃତ୍ୟୁର ଯେଉଁ ବନ୍ଧନ ଅଛି, କମ୍ପାନିଅନ୍ ବଣ୍ଡସ୍ ଅଫ୍ ଦ ଡେଥ୍, ତା ଭିତରେ ନ୍ୟାଚୁରାଲି ପଡ଼ୁଛି। ମ୍ୟାନ୍ ଇଜ୍ ଇନ୍ ଲଭ୍ ୱିଥ୍ ପାୱାର, ଯେଉଁ ଆଗରୁ କହିଲେ ଭାଇଟାଲିଟି ବିଷୟରେ ଯେଉଁ ଆଲୋଚନା କରୁଥିଲୁ, ମ୍ୟାନ୍ ଇଜ୍ ଇନ୍ ଲଭ୍ ୱିଥ୍ ଦ ପାୱାର, କ୍ଷମତାକୁ ପ୍ରତି ତାର ପ୍ରବଳ ମୋହ, କ୍ଷମତା ଲୋଭ ଅଛି, ତେଣୁ ସେ କ'ଣ କରୁଛନ୍ତି, ସବଜେକ୍ଟେଡ୍ ଟୁ ୱିକ୍ନେସ୍, ତେଣୁ ନ୍ୟାଚୁରାଲି ଦୁର୍ବଳତା ଭିତରେ ରହୁଛି, ଦୁର୍ବଳତା ତାର ଯାଉଛି। ନ୍ୟାଚୁରାଲି ଆପଣ ଯେତେବେଳେ କହିବେ ମୁଁ MLAT ହେବି, ତେଣୁ କ'ଣ କରିବେ, ହାତ ଗୋଡ଼ ଧରିକି ଆଉ ତା ଘରେ ଗୋଡ଼େଇବେ, ପଇସା ଦେବେ, ତା ପଛରେ ଗୋଡ଼େଇବେ, ତେଣୁ ତାପରେ କ'ଣ ହେଉଛି, ଦୁର୍ବଳତା ନ୍ୟାଚୁରାଲି ଆସିବ ଆସିବ। ତାପରେ କହୁଛନ୍ତି, ମ୍ୟାନ୍ ଇଜ୍ ଇନ୍ ଲଭ୍ ୱିଥ୍ ଇଟ୍ସ ପ୍ଲେଜର, ପ୍ଲେଜର ବୁଝୁଛନ୍ତି, ତା ସହିତ ତାର ପ୍ରେମ ଭାବ ଅଛି, ତାକୁ ଆକାଂକ୍ଷା କରୁଛି, ତେଣୁ କ'ଣ କହୁଛି, ମଷ୍ଟ ଅଣ୍ଡର ଗୋ ଦ ୟୋକ୍ ଅଫ୍ ଗ୍ରିଫ୍ ଆଣ୍ଡ ପେନ୍। ଯେତେବେଳେ ପ୍ଲେଜରଟା ଖୋଜୁଛନ୍ତି ତାହେଲେ କ'ଣ ହବ, ଗ୍ରିଫ୍ ଆଉ ପେନ୍ର ଯେଉଁ ୟୋକ୍, ଯେଉଁ ଜୁଆଳି, ଯେଉଁ ବନ୍ଧନ, ତାକୁ ତ ଗ୍ରହଣ କରିବାକୁ ପଡ଼ିବ। ମ୍ୟାନ୍ ହଙ୍ଗର୍ସ ଆଫ୍ଟର କାମ୍, ତାର କ୍ଷୁଧା ବଢ଼ିଯାଇଛି କେଉଁ ଟିକେ ଶାନ୍ତି ପାଇବା ପାଇଁ, ବଟ୍ ଥାର୍ଷ୍ଟ ଫର୍ ଦ ଏକ୍ସପିରିଏନ୍ସେସ୍ ଅଫ୍ ଦ ରେଷ୍ଟଲେସ୍ ମାଇଣ୍ଡ ଆଣ୍ଡ ଟ୍ରବଲ୍ ହାର୍ଟ, କିନ୍ତୁ ସେ ଏପଟରେ କାମ ଖୋଜୁଛି, କିନ୍ତୁ ସେପଟରେ କ'ଣ କହୁଛି, ତାର କ୍ଷୁଧା ବଢ଼ିଯାଉଛି, ତୃଷା ବଢ଼ିଯାଉଛି କେଉଁଠି, ନା ରେଷ୍ଟଲେସ୍ ମାଇଣ୍ଡ ଆଣ୍ଡ ଟ୍ରବଲ୍ଡ ହାର୍ଟ, ଏହାକୁ ପାଇବା ପାଇଁ ପାଉଛି। ତାପରେ ପୁଣି କହୁଛନ୍ତି, ମ୍ୟାନ୍ ଇଜ୍ ଇନ୍ ଲଭ୍ ୱିଥ୍ ଦ ଲିମିଟେସନ୍ସ ଅଫ୍ ଦ ଫିଜିକାଲ୍ ବିଙ୍ଗ, ଶାରୀରିକ ସତ୍ତା, ଫିଜିକାଲ୍ ବିଙ୍ଗର ଲିମିଟେସନ୍ ଭିତରେ ସେ କ'ଣ କରିଛି ନା ତାରି ଭିତରେ ରହିବାକୁ ଭଲ ପାଉଛି। ଏଟ୍ ତେଣୁ କ'ଣ କରିବ, ଫ୍ରିଡମ୍ ଇଜ୍ ଅଫ୍ ହିଜ୍ ଇନ୍ଫାନାଇଟି ମାଇଣ୍ଡ ଆଣ୍ଡ ଇମୋର୍ଟାଲ ସୋଲ୍, ତେଣୁ ତାକୁ କେମିତି ପାଇବ, ସମ୍ଭାବନା କ'ଣ ଅଛି। ତେଣୁ ତାପରେ କହୁଛନ୍ତି, ଇଟ୍ ଇଜ୍ ନଟ୍ ଦ ଓନ୍ଲି ଦ ନେକ୍ଟାର, ଖାଲି ଅମୃତ ନୁହେଁ, ତାହେଲେ କ'ଣ ଅଛି, ଇଟ୍ ଇଜ୍ ନଟ୍ ଦ ଓନ୍ଲି ଦ ନେକ୍ଟାର, ସେ ଅମୃତ ନୁହେଁ, ପଏଜନ୍ ଅଲ୍ସୋ ଆଟ୍ରାକ୍ଟ ଦ ଟେଷ୍ଟ ଆଣ୍ଡ ହିଜ୍ କ୍ୟୁରିଓସିଟି, ତାକୁ କ'ଣ କରୁଛି, ସେ ଏପଟରେ ଅମୃତର ସନ୍ଧାନ କରୁଛି, କିନ୍ତୁ ତାର କ୍ୟୁରିଓସିଟି ଅଛି କ'ଣ ପାଇଁ, କାହାର ନା ପଏଜନ୍, ବିଷ ତାକୁ ଆକର୍ଷଣ କରୁଛି ତାକୁ ଟେଷ୍ଟ କରିବା ପାଇଁ, ଆଉ ତା ଭିତରେ କ୍ୟୁରିଓସିଟି ଜନ୍ମ ହେଉଛି, ତେଣୁ ଅମୃତକୁ ପାଇବ ବୋଲିକରି କ'ଣ, ବିଷ ପ୍ରତି ବେଶୀ ଆକର୍ଷିତ ହେଇଯାଉଛି, ତାରି ଭିତରେ ସେଇ ଆକର୍ଷଣରେ ସେ ପ୍ରଲୁପ୍ତ ହେଇଯାଉଛି। ହି ଉଡ୍ ରାଇଡ୍ ଅନ୍ ଦ କ୍ରେଷ୍ଟ ଅଫ୍ ୱେଭ୍, କ୍ରେଷ୍ଟ ଆଉ ଟପ୍, ଯେଉଁ ଇଏ ଦେଖିଥିବେ ନଦୀର, ଯେଉଁ ସମୁଦ୍ରରେ ଯେଉଁ ଜୁଆର ଭଟ୍ଟା ଆସେ, ଯେଉଁ ତରଙ୍ଗ ଆସେ, ଉପରଟା ହେଉଛି କ୍ରେଷ୍ଟ ଆଉ ତଳଟା ହେଉଛି ଟପ୍, ଯେଉଁ ଯେଉଁ ଦେଖୁଛନ୍ତି, ତେଣୁ କ୍ରେଷ୍ଟ ଅଫ୍ ଦ ଟୋ ମଷ୍ଟ ଫେଟ୍ ଅଣ୍ଡର ଦ ସକ୍ ଅଫ୍ ଦ ହଣ୍ଡ୍ରେଡ୍ସ, ତେଣୁ ତାରି ଭିତରେ ଯେତେବେଳେ ତାକୁ ଭଲ ପାଉଛି, ସେଇ ସମୁଦ୍ରର ଯେଉଁ କ୍ରେଷ୍ଟ ଗୁଡ଼ାକ ଯେତେବେଳେ ତାକୁ ଭଲ ପାଉଛି, ତେଣୁ ଶହ ଶହ ଆସିକରି ପହଞ୍ଚିବ, ତାରି ଭିତରେ ମାଡ଼ ଖାଇବ, ତାରି ଭିତରେ ବସି କାନ୍ଦୁଥିବ, ଏଇ ହେଉଛି ଜୀବନ ଯନ୍ତ୍ରଣା, ଏଇ ହେଉଛି ତା ପାଇଁ ବାସ୍ତବ ପରିକଳ୍ପନା, ଯାହାରି ଭିତରେ ମଣିଷ ପଡ଼ିଛି, ଛଟ୍ ଛଟ୍ ହେଉଛି, କିନ୍ତୁ ଉଦ୍ଧାର ପାଇବାର ତାକୁ ବାଟ ଜଣା ନାହିଁ, ତୁମେ ଏମିତି ଅବସ୍ଥାରେ ପଡ଼ିକରି ରହିଛି। ଯାହା ହଉ,
ଅଛି ଆହୁରି କାହାଣୀ ବହୁତ ଅଛି, କିନ୍ତୁ ସେ କାହାଣୀଟାକୁ ଯେଉଁଟାକୁ ଆପଣମାନଙ୍କୁ କହିଥିଲି ଆପଣମାନଙ୍କ ପାଇଁ ହୁଏତ କିଛି ଥିବେ ତାକୁ ନୂଆ ହେବ, କିନ୍ତୁ ଏଇଟା ଯେତେବେଳେ ରେକର୍ଡିଂ ହୋଇକି ବାହାରକୁ ଏପର୍ଯ୍ୟନ୍ତ ଯାଇନାହିଁ, ତେଣୁ ନ୍ୟାଚୁରାଲି କାଲି ସେମାନେ ଶୁଣିବେ, ତେଣୁ ଆମେ ଧୈର୍ଯ୍ୟର ସହିତ ତାକୁ ଟିକେ ବସିବା। କାହାଣୀର ନାମ ହେଉଛି ପ୍ୟାକେଜ, ଆଉ ଥରେ ତାକୁ ରିପିଟ୍ କରାଯାଉଛି। ଅବଶ୍ୟ ଆ ଭିତରେ ମୁଁ 3-4 ଜାଗାରେ ଫଙ୍କସନ୍ରେ ମୁଁ କହିସାରିଲିଣି, ବିଭିନ୍ନ ଭିନ୍ନ ଜାଗାରେ ଏଟାକୁ ଇଏ ଆଲୋଚନା ହୋଇସାରିଲାଣି। କାହାଣୀଟି ଆରମ୍ଭ ହେଲା ଏମିତି, ଶୁଭେନ୍ଦୁ ବାବୁଙ୍କର ପୁଅ 8 ଲକ୍ଷ ଟଙ୍କାର ପ୍ୟାକେଜରେ ଗୋଟେ IT କମ୍ପାନୀରେ ଜଏନ୍ କଲେ। ବାପାର ଆନନ୍ଦ କହିଲେ ନ ସରେ, ସେହି ଆନନ୍ଦରେ ଗଦଗଦ ହୋଇ ଶୁଭେନ୍ଦୁ ବାବୁ ମିଠା ଆଣିଲେ, ତାଙ୍କର ବନ୍ଧୁମାନଙ୍କୁ ଡାକିଲେ, ଘର ପାଖ ଲୋକଙ୍କୁ ଡାକିଲେ, ସେଲିବ୍ରେଟ୍ କରିବା ପାଇଁ ତାଙ୍କୁ ମିଠା ବାଣ୍ଟିବା ପାଇଁ ଦିଆଗଲା। ମିଠା ବାଣ୍ଟିବା ଆରମ୍ଭ କଲେ, ମିଠାକୁ ଧରି ମିଠା ପ୍ୟାକେଟକୁ ଧରି ଖାଉଥିବା ଲୋକମାନଙ୍କ ମଧ୍ୟରେ ଉପସ୍ଥିତ ସେହି ଯେଉଁ ବନ୍ଧୁମାନଙ୍କ ଭିତରେ ଭିନ୍ନ କିସମର ଲୋକମାନେ ଥାଆନ୍ତି। ପ୍ରଥମ ପ୍ରକାର ଲୋକ ମିଠାଗୁଡ଼ାକୁ ଖାଇଦେଲେ, ଖୁସି ହୋଇଗଲେ, ତାର ମଙ୍ଗଳ ମନାସିଲେ, ଯାହାର ଭିତରେ କୌଣସି ଡାଇଭର୍ସନ୍ ନଥିଲା କି ଡେଭିଏସନ୍ ନଥିଲା। ଦ୍ୱିତୀୟ କାଟାଗୋରିର ଲୋକ ଟିକେ ଅସହିଷ, ସେମାନେ ଆସିକରି କହିଲେ, ଆରେ କି 8 ଲକ୍ଷ, ମୋ ପୁଅ ତ 15 ଲକ୍ଷ ଟଙ୍କା ପାଉଛି, ଘର ବାଡ଼ି କୋଠା ଘର ବ୍ୟାଙ୍କ ବାଲାନ୍ସ ସବୁଯାକ ଅଛି, ତେଣୁ ତା ତୁଳନାରେ ତୋର 8 ଲକ୍ଷ କିଛି ନୁହେଁ। ତୃତୀୟ କାଟାଗୋରିର ଲୋକ ଆସିକରି ପହଞ୍ଚିଲେ, ସେମାନେ କହିଲେ, ଇଏ IT ଚାକିରି କେତେ ଦିନ, ଆଜି ଅଛି କାଲି ନାହିଁ, ସେଥିରେ ଖୁସି ହେବାରେ କ'ଣ ଅଛି। ଚତୁର୍ଥ କାଟାଗୋରିର ଲୋକ ଆସିକରି ପହଞ୍ଚିଲେ, କହିଲେ, ବାବାରେ ତୋର ନୂଆ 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 କାଉ ଯେଉଁ ଘୁଅ ଖାଉଛି, ଯେଉଁ ଶିଖୁଛି, ତୋ ପୁଅଟା ହେଉଛି ନୂଆ ନୂଆ ଚାକିରି କରିଛି, ତେଣୁ ନ୍ୟାଚୁରାଲି ତୋର ଖୁସି ହେବା ସ୍ୱାଭାବିକ, କିନ୍ତୁ ତୁ ଜାଣିନାହୁଁ, ଯେତେବେଳେ ତୋ ପୁଅଟା ବାହା ହେଇଯିବ, ଶ୍ୱଶୁର ଘର ସ୍ତ୍ରୀ ପ୍ରେମରେ ପଡ଼ିଯିବ, ଯେତେବେଳେ ଶ୍ୱଶୁର ଘରେ ବାନ୍ଧି ହେଇକି ରହିଯିବ, ଠିକ ସେତିକିବେଳେ ତୁ ଚିତ୍କାର କରୁଥିବୁ, ମୁଣ୍ଡ ବାଡ଼ଉଥିବୁ, ସେତେବେଳେ କେହି ତୋର ଶୁଣିବାକୁ ନଥିବେ, ତେଣୁ ସେତେବେଳେ ତୁ ପ୍ୟାକେଜ୍ କଥା ଭୁଲିଯିବୁ, ଯେଉଁ ଖୁସିର ପ୍ୟାକେଜ୍ଟା ତୋର ସେତେବେଳେ ଦୁଃଖର ପ୍ୟାକେଜ୍ ହେଇଯିବ। ଆଉ କେହି କେହି ଆସିଲେ କହିଲେ, ଆରେ 8 ଲକ୍ଷ ଟଙ୍କାର ପ୍ୟାକେଜ୍ଟା, ତେଣୁ ଆମକୁ ଟିକେ ଭଲକରି ଖାଇବାକୁ ଦେ, କେଉଁଠି ମେଫେୟାର୍କୁ ନେଇଚାଲ, ସ୍ୱସ୍ତି ପ୍ରିମିୟମ୍କୁ ନେଇଚାଲ, ନହେଲେ କ୍ରାଉନ୍କୁ ନେଇଚାଲ, ପ୍ରେସିଡେନ୍ସିକୁ ନେଇଚାଲ, ଆଉ ଗୋଟେ ଛୋଟିଆ ମିଠା ବଣ୍ଟାରେ କେମିତି କ'ଣ ହେଉଛୁ। ଶୁଭେନ୍ଦୁ ବାବୁ ସବୁ କଥା ଶୁଣୁଥାନ୍ତି, ଆଶା ଆଉ ଆଶଙ୍କା, ସୁଖ ଆଉ ଦୁଃଖ, ଅତୀତ ଆଉ ବର୍ତ୍ତମାନ, ଏଇ ଯେଉଁ ତାହାରି ଭିତରେ ଯେଉଁ ଜଳର ଯେଉଁ ସନ୍ଧିକ୍ଷଣ, ଯେଉଁ ଭଉଁରି ଚାଲିଥାଏ, ତାହା ଭିତରେ ସେ ଉପରକୁ ଚାହୁଁଥାନ୍ତି, କେବଳ ସମୟ କହିବ, ଏମାନଙ୍କର ଯେଉଁ ଗଣନା, ଏମାନଙ୍କ ଯେଉଁ ବାଧ୍ୟତା, ଏମାନଙ୍କ ଭିତରେ ଯେଉଁ ଅସହିଷ୍ଣୁତା ବା ପ୍ରେମଭାବ, କେଉଁଟା ସମୟ ମୋ ଉପରେ ମୋ ପାଇଁ ରଖିଛି, ପ୍ରତିଫଳିତ କରୁଛି। କିଛି ଦିନ ଆ ଭିତରେ ଗତି କରି ଚାଲିଗଲା। ଗୋଟାଏ ଦିନ ହଠାତ୍ କ'ଣ ହେଇଛି, ବସୁଛନ୍ତି ବସିଛନ୍ତି, ଘରେ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ ପରସ୍ପର ଭିତରେ ବନ୍ଧନ ଭିତରେ ଚାଲିଛନ୍ତି, ଭଲ ସୁନ୍ଦର ବୁଝାମଣା ଭିତରେ ଚାଲିଛନ୍ତି, ଘରେ ତ ଆଉ କେହି ନାହାନ୍ତି, ରିଟାୟାର୍ଡ ଜୀବନ, ତାହାରି ଭିତରେ ଶାନ୍ତିରେ ଏକ କ'ଣ କରିଛନ୍ତି, ଏକ ଭଲ ବୁଝାମଣା ମଧ୍ୟରେ ସେ ଯାଇକରି ଯାଉଛନ୍ତି। ସ୍ତ୍ରୀର ସଂଜ୍ଞା ହେଉଛି କ'ଣ ନା, ନର୍ସ ଅଫ୍ ଦ ଓଲ୍ଡ ଏଜ୍, ତେଣୁ ସେ କ'ଣ କରୁଛନ୍ତି, ତାହାରି ଭିତରେ ଜୀବନ ଚାଲିଥାଏ। ହଠାତ୍ ଅନେକ ଦିନ ଚାଲିଯିବା, ମିଠା ବଣ୍ଟା ହେବାର ଅନେକ ଦିନ ପରେ ଶୁଭେନ୍ଦୁ ବାବୁ ଠିଆ ହୋଇଛନ୍ତି, କାହାର ଗୋଟିଏ ଫୋନ୍ ଆସିଲା। ସେ ଫୋନ୍ରୁ ଜାଣିଲେ ଯେ ସେ ହେଉଛି ଗୋଟେ କମ୍ପାନୀର ମାର୍କେଟିଂ ଏକ୍ଜିକ୍ୟୁଟିଭ। 2 ଜଣ ବସି କଥାବାର୍ତ୍ତା ହେଲେ, ସେ ଯେଉଁ ମାର୍କେଟିଂ ଏକ୍ଜିକ୍ୟୁଟିଭ କହୁଛି, ଆଜ୍ଞା ଆପଣଙ୍କର ଘରର ଠିକଣା କୁହନ୍ତୁ, ଫୋନ୍ ନମ୍ବରଟା ତ ମୋ ପାଖରେ ଅଛି, ମୁଁ ଯାଇକରି ପହଞ୍ଚିଯିବି, ଆଉ ଆପଣଙ୍କୁ ମୋ ପ୍ୟାକେଜ୍ ବିଷୟରେ, କମ୍ପାନୀର ପ୍ୟାକେଜ୍ ବିଷୟରେ ଆପଣଙ୍କୁ ମୁଁ ଭଲ ଭାବରେ ବୁଝେଇଦେବି, ଆପଣ ବୁଝିଯିବେ, ଖାଲି କଥା କୁହନ୍ତୁ ଘରର ଠିକଣାଟା କ'ଣ। ଶୁଭେନ୍ଦୁ ବାବୁ ଠିକଣାଟା କହିବା ସାଙ୍ଗେ ସାଙ୍ଗେ କହୁଛନ୍ତି, ଆପଣଙ୍କର ଯେଉଁ ପ୍ୟାକେଜ୍ଟା ଅଛି ତା ଭିତରେ ଡିସ୍କାଉଣ୍ଟ ଅଛି କି। ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ଆପଣ ତ ପ୍ୟାକେଜ୍ ବିଷୟରେ ବୁଝିନାହାନ୍ତି, ଡିସ୍କାଉଣ୍ଟ କଥା କ'ଣ କହୁଛନ୍ତି। ମୁଁ ଯିବି, ଆମର ଡିସ୍କାଉଣ୍ଟ ନାହିଁ, କିନ୍ତୁ ଗିଫ୍ଟ ସିଷ୍ଟମ୍ ଅଛି, ତେଣୁ ଆପଣଙ୍କୁ ଆମ ପ୍ୟାକେଜ୍ ସହିତ ଗିଫ୍ଟ ଦେବୁ, କାରଣ ଆମ କମ୍ପାନୀଟା ବହୁତ ରେପୁଟେଡ୍ କମ୍ପାନୀ, ତେଣୁ ଆମେ ଯାହା କରିଛୁ ସେ ବହୁତ ଡିମାଣ୍ଡ, ଲୋକଙ୍କର ଡିମାଣ୍ଡ, ମୁଁ ଯାଇ ବୁଝେଇଦେବି। ମୁଣ୍ଡରେ ହାତ ମାରି ଉପରକୁ ଚାହିଁ ଶୁଭେନ୍ଦୁ ବାବୁ ତାକୁ ଠିକଣା ଦେଉଛନ୍ତି, ଆସ ଆମେ ବସି କଥାବାର୍ତ୍ତା କରିବା ତୁମ ପ୍ୟାକେଜ୍ ବିଷୟରେ। ଠିକ୍ ଏହି ସମୟରେ ହାତରେ ଗୋଟେ ଗ୍ଲାସ୍ରେ ଲେମ୍ବୁ ପାଣି ସର୍ବତଟା ନେଇକରି, ଉଷୁମ ପାଣିରେ ଲେମ୍ବୁ ପକାଇ, ଆପଣମାନେ ଜାଣନ୍ତି ଉଷୁମ ପାଣିରେ ଲେମ୍ବୁ ପକାଇ ସର୍ବତ କଲେ ସେ କିଏ ଖାଆନ୍ତି, କେଉଁ ପ୍ରକାର ରୋଗୀ ଖାଆନ୍ତି ଆପଣମାନେ ଜାଣିଛନ୍ତି, ତେଣୁ ସେ ରୋଗୀ ପାଖକୁ ଉଷୁମ ପାଣିର ସେଇ ଯେଉଁ ସର୍ବତ ଗ୍ଲାସ୍ଟା ବଢ଼େଇ ଦେଇକରି ପଚାରୁଛନ୍ତି, କାହା ସହିତ କି ପ୍ୟାକେଜ୍ ବିଷୟରେ କଥାବାର୍ତ୍ତା କରୁଛ, ଆମ ଜୀବନ ତ ଗୋଟେ ଗୋଟେ ପ୍ୟାକେଜ୍ ହୋଇଗଲାଣି, ପୁଅର ଚାକିରି ତ ଗୋଟାଏ ପ୍ୟାକେଜ୍, ଦୁଃଖର ବୋଝ ହେଉଛି ଗୋଟାଏ ପ୍ୟାକେଜ୍, ଯନ୍ତ୍ରଣାର ଯେଉଁ ଘରେ ଆମେ ଖାଲି ପ୍ୟାକେଜ୍ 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 କଥା ଚିନ୍ତା କରୁଛୁ, ଆଉ ଆଜି ସକାଳେ କେଉଁ ନୂଆ ପ୍ୟାକେଜ୍ କାହା ଭିତରେ ଆଲୋଚନା କରୁଛୁ।
ଟିକେ ହଡ଼ବଡ଼େଇ ଯାଇକରି ଭାବିଲେ ପୁଷ୍ପେନ୍ଦୁ ବାବୁ କ'ଣ ବୁଝେଇବେ, କିନ୍ତୁ ଶିକାରୀର ସେ ଯେଉଁ କ୍ରୂର ଆଖି ଦୃଷ୍ଟିକୁ ବଞ୍ଚିବା ଏତେ ସହଜ ନଥିଲା, କାରଣ 50 ବର୍ଷ ଧରି ସଂସାର କରିଥିବା ସ୍ତ୍ରୀଟା ତା ସହିତ ପ୍ରତ୍ୟେକ ଜୀବନର ଶରୀରର ଚିନ୍ତା ଚେତନାର ପ୍ରତ୍ୟେକ ଅନୁପରଣ ସହିତ ସ୍ତ୍ରୀ ସବୁବେଳେ ପରିଚିତ ଅଛି, ତାକୁ ଠକି ହବ ନା। ତଥାପି ସେ କହିଲେ, କହିଲେ ଆରେ ପ୍ୟାକେଜ କହିଲେ ବର୍ତ୍ତମାନ ତୁମେ କିଛି ବୁଝିପାରୁନ। କହିଲା ପ୍ୟାକେଜ କ'ଣ, କିଛି ବୁଝିପାରୁନି। ପିଲାଟା ଯେତେବେଳେ ମା ଗର୍ଭରେ ଧରିବା ଆରମ୍ଭ କରେ ସେତେବେଳେ ମେଡିକାଲ ବାଲା ଲୋକ ଆସିକରି ପହଞ୍ଚିବେ, ତାକୁ ପ୍ୟାକେଜ କହିବେ, ଆମେ ମେଡିକାଲ ଟ୍ରିଟମେଣ୍ଟ ଦେବୁ, ଡାକ୍ତର ପାଖକୁ ନେଇଯିବୁ, ଔଷଧ ଦେବୁ, ତାକୁ ମାନେ ଇଏ କରେଇଦେବୁ, ଡେଲିଭରି କରେଇଦେବୁ, ଘରେ ଆଣି ଛାଡ଼ିଦେବୁ, ଆମ ପ୍ୟାକେଜ ହେଉଛି ଇଏ। ତାପରେ ପିଲାଟା ପାଠ ପଢ଼ିବାକୁ ଯିବ, ଯେତେବେଳେ ପିଲାଟା ପାଠ ପଢ଼ିବା ଆରମ୍ଭ କରିବ ସେତେବେଳେ କ'ଣ ହେବ ନା, ସେ ଆସି କହିବେ ତୁମର ଆଡମିସନ ଭଲ ସ୍କୁଲରେ କରେଇଦେବି, ହଷ୍ଟେଲ ଯିବା ଆଣିବା ରଖିବା ଆଉ ତାର ଟ୍ୟୁସନ ସବୁଯାକ ତାର ପ୍ୟାକେଜ ହେଉଛି ଏଇଆ। ତୃତୀୟରେ ଯେତେବେଳେ ପିଲାଟା ପଳେଇଯିବ, ବାହା ହେଇଯିବ, ସେଠୁ କହିବେ ତୁମେ ତ ଆଉ କେଉଁଠି ଖୋଜିପାରିବନି, ଜାଣିପାରିବନି, ଆମେ ଆପଣଙ୍କ ପାଇଁ କଲ୍ୟାଣ ମଣ୍ଡପ, କ୍ୟାଟରର ସବୁ ଯାକ ଯୋଗାଡ଼ କରିଦେବୁ, ଆଉ ସବୁ ଯାକ କାର୍ଡ ବି ଛପେଇଦେବୁ, ସେଥିପାଇଁ ହେଉଛି ଗୋଟା ପ୍ୟାକେଜ। ତାପରେ ବଢ଼ି ଯାଉ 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 ଧୀରେ ଧୀରେ ଯେତେବେଳେ ମରିବା ସମୟ ଆସିକରି ପହଞ୍ଚିଯିବ, ସେତେବେଳେ ମଧ୍ୟ ଲୋକ ଆସିବେ, ପ୍ୟାକେଜ ଆମେ ଏଇଠି କରିଦେବୁ, ସଂସ୍କାର କରିଦେବୁ, ଏଇ ପ୍ରକାର ବ୍ୟବସ୍ଥା ଦେବୁ, ଏଇ ପ୍ରକାର ଫାସିଲିଟି ଦେବୁ, ସେ ମଧ୍ୟ ହେଉଛି ପ୍ୟାକେଜ। ତେଣୁ ଜୀବନଟାର ଗତିପଥରେ ପ୍ୟାକେଜର ମୋଡ଼ ବଦଳି ଯାଉଛି, ତେଣୁ କ'ଣ କରୁ ସେଇ ପ୍ୟାକେଜକୁ ନେଇକରି ମଣିଷ ବଞ୍ଚୁଛି ସେଇ ତାରି ଭିତରେ, କାରଣ ମଣିଷ ଏତେ ବାନ୍ଧି ହେଇଗଲାଣି ଏକ ଜୀବନ ଭିତରେ, ଗତାନୁଗତିକ ଜୀବନ ଭିତରେ ବାନ୍ଧି ହେଇଗଲାଣି, ସେ ସେଥିରୁ ମୁକ୍ତି ପାଇଯାଉ ନାହିଁ, କାରଣ ସମସ୍ତେ ସେଇ ପ୍ୟାକେଜ ଭିତରେ ବଞ୍ଚିଛନ୍ତି, ଆମକୁ ମଧ୍ୟ ସେଇ ପ୍ୟାକେଜ ଭିତରେ ବଞ୍ଚିବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ଆସିକରି କହୁଛନ୍ତି ତୁମେ ଠକିବାକୁ ଚେଷ୍ଟା କର ନାହିଁ, କାରଣ 50 ବର୍ଷ ଧରି ମୁଁ ତୁମ ସହିତ ରହି ସାରିଲା ପରେ ତୁମ ଦେହର କଥାର ବାର୍ତ୍ତାର ପ୍ରତ୍ୟେକଟି ଶବ୍ଦ ସହିତ, ପ୍ରତ୍ୟେକଟି ସ୍ୱର ସହିତ, ତୁମ ବଡି ଲାଙ୍ଗୁଏଜ ସହିତ, କୋଷ ଅଣୁ ପରମାଣୁ କୋଷାଣୁ ସହିତ ମୁଁ ପରିଚିତ ହୋଇଛି। ତୁମେ କେତେବେଳେ ଠିକ୍ କୁହ, କେତେବେଳେ ଭୁଲ କୁହ, କୁହ କେଉଁ ପ୍ୟାକେଜ ବିଷୟରେ କଥାବାର୍ତ୍ତା କରୁଛ, ମୋତେ ଠକିବାକୁ ଚେଷ୍ଟା କର ନା। ଅଗତ୍ୟା ଗୋଟାଏ ବିପଦ ପରେ ବିପଦ ମାଡ଼ି ଆସୁଥିଲା ବେଳେ ସେତିକିବେଳେ ସେ ଭାବୁଛନ୍ତି, ଉପରକୁ ଚାହୁଁ ଚାହୁଁ ହଠାତ୍ ଦେଖୁଛନ୍ତି ଆଉ ଥରେ କଲିଂ ବେଲ୍ ବାଜିଲା, ଯାଇକରି ଘରଟାକୁ ଖୋଲିଦେଲା ବେଳକୁ ଦେଖୁଛନ୍ତି ତାଙ୍କର ପଡ଼ୋଶୀ ବନ୍ଧୁ ଆସିକରି ପହଞ୍ଚୁଛନ୍ତି। ଖୋଲିଦେଲେ ଏବଂ ସେ ଆସିକରି ଖୋଲୁ ଖୋଲୁ ସେଇ ଯେଉଁ ବନ୍ଧୁ ଆସିକରି ପଚାରୁଛନ୍ତି, ଆରେ କି ପ୍ୟାକେଜ ବିଷୟରେ କଥାବାର୍ତ୍ତା କରୁଛ ସକାଳୁ ସକାଳୁ, ଝଗଡ଼ା ଲାଗନ୍ତି କ'ଣ ନା, ଆମେମାନେ ଚିନ୍ତା କରି ନେଇଛୁ ଦୁଇଟା ଗରା, ଦୁଇଟା କଂସ୍ୟ ଗରା ପିକ୍ଚର ଯଦି ପାଖାପାଖି ଥିବେ ସେମାନେ ଝଗଡ଼ା ଲାଗିବେ କି ଲାଗିବେ, ଏହା ହେଉଛି ଯେମିତି ଜୀବନର ସତ୍ୟ, କାରଣ ପ୍ରେମ କରିବାକୁ ହେଲେ ଯେମିତି କଳି କରିବା ନିହାତି ଦରକାର, ମୃତ୍ୟୁକୁ ଅମରତ୍ୱ ପାଇବାକୁ ହେଲେ ମରିବାଟା ଯେମିତି ନିହାତି ଦରକାର, ଅନ୍ଧାରକୁ ଲିଭେଇ ଦେବାକୁ ହେଲେ, ଆଲୋକ ପାଇବାକୁ ହେଲେ ଅନ୍ଧାରଟାକୁ ଯେମିତି ଅଙ୍ଗୀକାର କରିବା ନିହାତି ଦରକାର, ସୁଖ ପାଇବାକୁ ହେଲେ ଯେମିତି ଦୁଃଖଟା ନିହାତି ଦରକାର, ଶାନ୍ତି ପାଇବାକୁ ହେଲେ ଝଗଡ଼ା କରିବା ଯେମିତି ନିହାତି ଦରକାର, ତେଣୁ ଏହାକୁ ଆମେ ଧରି ନେଇଛୁ, ଚିନ୍ତା କରି ନେଇଛୁ, ଇଏ ଆମର କାୟାକଳ୍ପ, ଆମ ଶରୀରର ଅଙ୍ଗ ପାଲଟି ଯାଇଛି, ଚିନ୍ତାଧାରାର ଏକ ଅଙ୍ଗ ପାଲଟି ଯାଇଛି, ଚେଷ୍ଟା କଲେ ମଧ୍ୟ ଆମେ ତାକୁ ଟାଣିକିରି ଫିଙ୍ଗି ଫୋପାଡ଼ି ଦେଇପାରିବା ନାହିଁ, ଏଇ ହେଉଛି ଆମ ଜୀବନର ଅସହାୟତା, ଏହି ଉଦ୍ବେଳନକୁ ନେଇକି ଆମେ ଏଗେଇ ଚାଲିଛୁ। ତେଣୁ ସେ କହୁଛନ୍ତି, ତାଙ୍କ ସ୍ତ୍ରୀ ବୁଝାଉଛନ୍ତି ସାଙ୍ଗେ ସାଙ୍ଗେ ଗୋଟିଏ ଲେମ୍ବୁ ଗ୍ଲାସର ପାଣି ଧରେଇ ଦେଇ ସାରିଲା ପରେ କହୁଛନ୍ତି, ୟାଙ୍କୁ ମୁଁ କହୁଛି ଦେଖ ତୁମ ଦେହ ଭଲ ନାହିଁ, ଇଆଡ଼େ ଡାଇବେଟିସ୍ ଅଛି, ସିଆଡ଼େ ବିପି ବଢ଼ିଯାଉଛି, କିଡ଼ନୀ ଡାଇଲିସିସ୍ ମଧ୍ୟ ଚାଲିଛି, ସୁଗାର କଣ୍ଟେଣ୍ଟ ମଧ୍ୟ ଦିନକୁ ଦିନକୁ ଦିନ କମି କମି ଚାଲିଛି, ଆଉ ତାପରେ ହାର୍ଟ ପାଇଁ ଷ୍ଟେନ୍ଟା ନିହାତି ନେବା ଦରକାର, ତୁମେ ଯାଅ ତା ସାଥିରେ କଥାବାର୍ତ୍ତା କରିବ। କିନ୍ତୁ ସେ ନ ଯାଇକରି କ'ଣ କରୁଛନ୍ତି, ମୋତେ କହୁଛନ୍ତି ନାଇଁ ନାଇଁ ମୁଁ ଯିବି ନାହିଁ, ଔଷଧ ଗୁଡ଼ାକ ଖାଇଦେଲେ ଭଲ ହେଇଯିବ, ତେଣୁ ସେ କ'ଣ କରୁଛନ୍ତି ଯିବାକୁ ମଧ୍ୟ ଚିନ୍ତା ବି କରୁନାହାନ୍ତି, ତାରି ଭିତରେ ରହୁଛନ୍ତି। ଥରେ ଚିନ୍ତା କରି ଦେଖ, ପଡ଼ୋଶୀ ଘରର ସେଇ ଯେଉଁ ବାବୁ ମନୋଜ ବାବୁ, ତାଙ୍କର ସ୍ତ୍ରୀର କଥା ମାନିଲେ ନାହିଁ ଏବଂ ଶେଷକୁ ସେ ଷ୍ଟେଣ୍ଡ ନ ନେଇ ସାରିଲା ପରେ କ'ଣ ହବ, ଏମିତି ହଉ ହଉ ଚାଲିଗଲେ। ଥରେ ଚିନ୍ତା କରି ଦେଖନ୍ତୁ, ସ୍ୱାମୀଟା ଚାଲିଗଲା ପରେ ଦିଗାହର ହିଁ ସ୍ତ୍ରୀଟା ବୁଲି ଚାଲୁଛି, ଭିକ୍ଷାର ଥାଳି ଧରି ବୁଲିଲା ଭଳି ବୁଲୁଛି, ଅସହାୟ ହୋଇ ପାଗିଳି ଭଳିଆ ବୁଲୁଛି, ନା ସେ ମନୋଜ ବାବୁ ଅଛନ୍ତି, ନା ତାଙ୍କୁ ଦୁନିଆର ସହାୟତା ମିଳୁଛି, ସବୁଯାକ ଚାଲିଗଲା ପରେ ସାଥୀ ସାହାରା ଚାଲିଗଲା ପରେ ବେସାହାରା ହେଇଯାନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, ଏତେ ବୁଝେଇଲା ପରେ ମଧ୍ୟ ସିଏ ବି ବୁଝୁନାହାନ୍ତି, ମୋ କଥା ଶୁଣୁନାହାନ୍ତି। ସେତିକିବେଳେ ବନ୍ଧୁ କହୁଛନ୍ତି, ଠିକ୍ ଅଛି ଷ୍ଟେଣ୍ଡ ଲଗେଇବା ପାଇଁ ମୁଁ ଗୋଟେ ଭଲ ମେଡିକାଲ ଦେଖିଛି, ମୋର ଚିହ୍ନା ପରିଚୟ ଅଛନ୍ତି, ସେ ଭଲ ଫାସିଲିଟି ଦେଉଛନ୍ତି, ସେବା ମଧ୍ୟ କରୁଛନ୍ତି, 4 ଲକ୍ଷ ଟଙ୍କା ପ୍ୟାକେଜ ଲାଗିବ। ସେତିକିବେଳେ ଶୁଭେନ୍ଦୁ ବାବୁ କହୁଛନ୍ତି, ଇଏ 4 ଲକ୍ଷ ଟଙ୍କା ଦେବାର ମୋର ଆଉ କିଛି ଶକ୍ତି ନାହିଁ, ମୁଁ ଦେଇପାରିବି ନାହିଁ, ତେଣୁ ବରଂ ଆମେ ଏମ୍ସ କିମ୍ବା କ୍ୟାପିଟାଲ ହସ୍ପିଟାଲରେ ଏଇଭଳିଆ ଗୋଟେ ପ୍ୟାକେଜ ନେଇଗଲେ ଭଲ। ତାପରେ ସେ ବନ୍ଧୁ କହୁଛନ୍ତି, କାରଣ ତୋର କ'ଣ ପ୍ରୋବ୍ଲେମ୍ ଅଛି, ଯଥେଷ୍ଟ ଫିକ୍ସ ଡିପୋଜିଟ୍ ଥିଲା, PPFରେ ପଇସା ମଧ୍ୟ ଥିଲା, ପୁଅର ଚାକିରି ମଧ୍ୟ ଅଛି, ଦୁଇ ପଇସା ମଧ୍ୟ ପେନ୍ସନ୍ ପାଉଛୁ, ସବୁ ସତ୍ତ୍ୱେ ତୁ କାହିଁକି ଏମିତି ପ୍ୟାକେଜ ନେବା ପାଇଁ ମନା କରୁଛୁ କାହିଁକି। ମୁଣ୍ଡରେ ହାତ ଦେଇକରି କହୁଛନ୍ତି, ଅଜାଗାର ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ, ଏମିତି କାହାଣୀ ଅଛି ଯାହାକୁ ନିଜେ ପଢ଼ି ପାରିବୁନି କି ଅନ୍ୟକୁ ପଢ଼େଇ ପାରିବୁ ନାହିଁ,
ଏମିତି କଥା ଅଛି ଯାହା ନିଜ କାନକୁ ଭଲ ଲାଗୁନି କି ଅନ୍ୟ କାହାକୁ ମଧ୍ୟ ଶୁଣିବାକୁ ଭଲ ଲାଗିବ ନାହିଁ ତାକୁ ମଧ୍ୟ କହିବି। ଏମିତି କିଛି କାମ ଅଛି ଯାହାକୁ ନିଜେ କରିପାରୁନି କି ଅନ୍ୟ ଦ୍ୱାରା କରାଇପାରୁନାହିଁ। ଏମିତି କିଛି ଲଜ୍ଜା ଅଛି ଯେଉଁ ଲଜ୍ଜାକୁ ଡରି ଡରି ନିଜେ ମୁହଁକୁ ପୋତିବାକୁ ପଡ଼ୁଛି ତ ଅନ୍ୟକୁ କେମିତି ଦେଖେଇବି କୁହ। ଶିଶୁଟି କହୁଛନ୍ତି ବୁଝିପାରୁନାହିଁ, କହିଲେ ଆରେ ଯାହା ଦି ପଇସା ଥିଲା ମୁଁ ପାଠ ପଢ଼ି ପିଲାଟାକୁ ମଣିଷ କଲି, ସେ 8 ଲକ୍ଷ ଟଙ୍କାର ପ୍ୟାକେଜରେ ଯାଇ ଚାକିରି କରିଗଲା, ମୁଁ ଭାବିଲି ବୋଧେ ଜୀବନର ଗତିପଥ ବଦଳିଯିବ, କିନ୍ତୁ ହେଲା କ'ଣ, ପରିସ୍ଥିତି ସମ୍ଭାବନା ଭିତରେ ହେଲା କ'ଣ ନା ସେ ପିଲାଟା ଯାଇକରି ପହଞ୍ଚିଲା ତାର ଆଉ ଚାକିରି ନାହିଁ। ତେଣୁ ଚାକିରି ଛାଡ଼ି ଦେଇକରି ଆସିସାରିଲା ପରେ ମୋତେ ଜିଦ୍ କଲା ଯେ ମୋତେ ଗୋଟେ କାମ କର, ପଛେ ପଇସା ଦିଅ, ମୁଁ ଯାଇକି ବ୍ୟବସାୟ କରିବି। ତେଣୁ ମୋର PF ଆଉ ଫିକ୍ସଡ୍ ଡିପୋଜିଟ୍ ପଇସା ଗୁଡ଼ାକ ତାକୁ ଦେଲି, ସିଏ ମଧ୍ୟ ତାକୁ ହରେଇ ଦେଲା। ତୃତୀୟରେ କ'ଣ କଲା ନା ଶ୍ୱଶୁର ଘରେ ଯାଇକି ରହିଲା, ଫୋନ୍ କଲେ ସେ ଆସୁନି କି ଆମ ଫୋନ୍ ଉଠାଉ ନାହିଁ। ଚତୁର୍ଥ ଜିନିଷ ବ୍ୟାଙ୍କରୁ ଲୋନ୍ କରିକି ମୁଁ କ'ଣ କରିଥିଲି ନା ଘର ତାକୁ ପାଠ ପଢ଼ାଇଥିଲି, ପଇସା ଶୁଝିପାରିଲି ନାହିଁ, ନିମ୍ନ ମଧ୍ୟବିତ୍ତ ପରିବାରର ଇଏ ହେଉଛି କାରୁଣ୍ୟ କାହାଣୀ, କରୁଣ କାହାଣୀ, ହୃଦୟ ଭରା କରୁଣ କାହାଣୀ। ଯେତେବେଳେ ପଇସାଟା ସୁଝା ନ ହୋଇପାରିଲା, ଘରଟା ଅକ୍ସନ୍ ହୋଇଗଲା, ଇଏ ଯେଉଁ ଘରଟା ଇଏ ହେଉଛି ଗୋଟିଏ ଭଡ଼ା ଘର, ନିଜର ସବୁକିଛି ଥାଇ ଅହଙ୍କାରର ପ୍ରାଚୀର ଚଢ଼ୁଥିବା ମଣିଷଟାଏ ଆଜି ତଳେ ପଡ଼ିଯାଇ, ସେ ପାହାଡ଼ରୁ ତଳେ ପଡ଼ିଯାଇ ହାଡ଼ ଘୋଡ଼ ଭାଙ୍ଗିକିରି ଛିଟ୍ ଛଟପଟ ହେଉଥିବା ମଣିଷଟାଏ, ମୁଁ ଆଉ ମୋ ପାଖରେ କିଛି ଉପାୟ ନାହିଁ। ତେଣୁ ଚିନ୍ତା କରି ଦେଖ ମୁଁ ବର୍ତ୍ତମାନ ସେ ପ୍ୟାକେଜ୍ ନେବି କେମିତି, ଅଛି କେମିତି। ବନ୍ଧୁ ମୁଣ୍ଡରେ ହାତ ଦେଇକରି କହୁଛନ୍ତି, ବାବାରେ ମେରା ଦିଲ କା ପତା ତୁଝେ କିସି ନେ ଦିଆ କ୍ୟା ତୁ ଭି ଅକେଲି ଥି ମେରି ତରା, ତୋର କାହାଣୀ ମୋର କାହାଣୀ ସବୁଯାକ ଏକା, ତୋର ଗତିପଥ ମୋର ଗତିପଥ ମଧ୍ୟ ଏକା, ତୋର ଜୀବନର ଚଞ୍ଚଳତା ଆଉ ମୋ ଜୀବନର ସେଇ ଯୋଉ ଚଞ୍ଚଳତା ଭିତରେ କିଛି ବି ପାର୍ଥକ୍ୟ ନାହିଁ, କେବଳ ସୁବିଧା ହେଉଛି କ'ଣ, ଅଜାଗାର ଘା ଆମେ ଦେଖିପାରୁନୁ କି ଦେଖେଇ ପାରୁନୁ। ଯାହା ବି ହଉ ସମୟ ନିର୍ଦ୍ଦିଷ୍ଟ କରିସାରିଛି ଏବଂ ତାଇ ସେଇ ସମୟକୁ ଦୁଆହି ଦେଇକରି ଆମକୁ ଆଗେଇବାକୁ ପଡ଼ିବ, ତେଣୁ କହି ବାଟ ଛାଡ଼ି ଚାଲିଯାଉ। ସେତିକିବେଳେ ସ୍ତ୍ରୀ କିଛି କହିବା ପୂର୍ବରୁ ଆଉ ଥରେ ସେଇ ଯୋଉ କଲିଂ ବେଲ୍ ବାଜି ଉଠୁଛି, କଲିଂ ବେଲ୍ ଯେତେବେଳେ ଖୋଲିବାକୁ ଯେତେବେଳେ ସ୍ତ୍ରୀ ଯାଉଛନ୍ତି ତାଙ୍କୁ କହୁଛନ୍ତି ଜାଣିସାରିଲେଣି, କାରଣ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ଆସିବେ କିଛି ପ୍ୟାକେଜ୍ ଦେବା ପାଇଁ। ସାଙ୍ଗେ ସାଙ୍ଗେ ନିଜେ ଉଠି ଯାଉଛନ୍ତି, କବାଟଟା ଖୋଲି ଦେଉଛନ୍ତି, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ସ୍ମାର୍ଟ ଲୋକ ଗୋଟେ ପଶି ଆସୁଛି ହାତରେ ଗୋଟେ ଡାଇରୀ, ତାକୁ ଧରିକରି ଆସି ଯେତେବେଳେ ଘର ଭିତରକୁ ସେ ପ୍ରବେଶ କରୁଛି, ସ୍ତ୍ରୀକୁ କେମିତି ଭଗେଇବେ ତା ଦୃଷ୍ଟି ଆଡ଼େଇବେ ତାକୁ ଏହା କହିକରି ସେ କହୁଛନ୍ତି ତୁମେ ଯାଅ ଚା କପେ କରି ଆଣ, ଆମେ ବସି ଟିକେ କଥାବାର୍ତ୍ତା କରୁଛୁ। ଅସହିଷ୍ଣୁତାରେ ପାଦଟାକୁ ଏଣେ ତେଣେ କରି ଏବଂ ନାକଟାକୁ ଫୁଲେଇ ଏଇ ଅଭିମାନରେ ସ୍ତ୍ରୀ ଚାଲି ଯାଉଛନ୍ତି ଚା କରିବା ପାଇଁ, ଆଉ ସେଇ ଯୋଉ ଦୁଇ ଜଣ ଶୁଭେନ୍ଦୁ ବାବୁ ଏବଂ ସେ ଲୋକ ଛାତ ଉପରକୁ ଚାଲି ଯାଉଛନ୍ତି ଆଲୋଚନା କରିବା ପାଇଁ। ଆଲୋଚନାର ଅନ୍ତତଃ ଶେଷ ପର୍ବ ଆମ ଆଡ଼କୁ ଆମେ ଯାଉଛନ୍ତି, ସେଠି ଯାଇକରି ପହଞ୍ଚି ସାରିଲା ପରେ ଶୁଭେନ୍ଦୁ ବାବୁଙ୍କୁ କହୁଛନ୍ତି, ତାଙ୍କୁ ସେ ବୁଝାଉଛନ୍ତି, କୁହ ତୁମର ଯୋଉ ପ୍ୟାକେଜ୍ ଥିଲା କେମିତି କ'ଣ ପ୍ୟାକେଜ୍ ମୋତେ ଟିକେ ଶୁଣା। ସେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ଟି କୌତୁହଳ ହେଇକରି କହୁଛି, ଆଜ୍ଞା ଆମର 3 ପ୍ରକାର ପ୍ୟାକେଜ୍, ବହୁତ ସୁନ୍ଦର ପ୍ୟାକେଜ୍, ବହୁତ ଡିମାଣ୍ଡ, କମ୍ପାନୀର ବହୁତ ଡିମାଣ୍ଡ ଅଛି, ଲୋକଙ୍କର ବହୁତ ଆଶା ଅଛି। ପ୍ରଥମ ପ୍ୟାକେଜ୍ ହେଉଛି କ'ଣ ନା ସିଲଭର, ଦ୍ୱିତୀୟ ପ୍ୟାକେଜ୍ ଗୋଲ୍ଡ, ତୃତୀୟ ପ୍ରକାର ପ୍ୟାକେଜ୍ ଡାଇମଣ୍ଡ। କହିଲେ 3 ପ୍ରକାର ପ୍ୟାକେଜ୍ ଭିତରେ କ'ଣ ପାର୍ଥକ୍ୟ ଅଛି ନା କହୁଛି ନା କ'ଣ କହିବ ନା, ପ୍ରଥମ ପ୍ରକାର ଯେଉଁ ସିଲଭର ପ୍ୟାକେଜ୍ ସେଟା ହେଉଛି କ'ଣ ନା ଅର୍ଡିନାରୀ ଲୋକଙ୍କ ପାଇଁ, ଦ୍ୱିତୀୟ ପ୍ରକାର ଯେଉଁ ପ୍ୟାକେଜ୍ ଅଛି ସିଏ ହେଉଛି କ'ଣ ନା ବହୁତ ଡିମାଣ୍ଡ ଗୋଲ୍ଡ, ପ୍ରଥମଟା ହେଉଛି ସିଲଭର, ସେଟା ହେଉଛି ତାକୁ ସମସ୍ତେ ବହୁତ ଡିମାଣ୍ଡ ଅଛି, ସମସ୍ତେ ପ୍ରାୟ ସେଇଟାକୁ ଗ୍ରହଣ କରୁଛନ୍ତି। ତୃତୀୟ ପ୍ରକାର ପ୍ୟାକେଜ୍ଟା ହେଉଛି କ'ଣ ବଡ଼ ବଡ଼ ଲୋକଙ୍କ ପାଇଁ, ତୁମର ସେମାନେ ଚିନ୍ତା କରୁଛନ୍ତି, ତେଣୁ ସ୍ପେସିଫିକାଲି ସେଟା ହେଉଛି କ'ଣ ମାନେ ସାର୍କାଷ୍ଟିକାଲି ଏଟା ହେଉଛି କନଫାଇନ୍ଡ କିଛି ଲୋକଙ୍କ ପାଇଁ ସ୍ପ୍ଲେଣ୍ଡରସ୍ ଗିଫ୍ଟ। ହେଲେ ଆଚ୍ଛା ତାର ଦାମ୍ କ'ଣ କେମିତି ଅଛି, କେତେ ପଇସାର ପ୍ୟାକେଜ୍ରେ କ'ଣ ଆସୁଛି? କହିଲେ ଯେଉଁ ସିଲଭର ପ୍ୟାକେଜ୍ ତା ଦାମ୍ ହେଉଛି 50,000 ଟଙ୍କା, ଗୋଲ୍ଡ ପ୍ୟାକେଜ୍ 1,00,000 ଟଙ୍କା, ଡାଇମଣ୍ଡ ପ୍ୟାକେଜ୍ 1,50,000 ଟଙ୍କା। ତିନିଟା ଯାକରୁ ଆଜ୍ ଆଇ ସେଟ୍ ଗୋଲ୍ଡେନ୍ ପ୍ୟାକେଜ୍ ବା 1,00,000 ଟଙ୍କିଆ ପ୍ୟାକେଜ୍ ସମସ୍ତଙ୍କର ପ୍ରିୟ। କହିଲେ ଆଚ୍ଛା ତା ଭିତରେ ତୁମେ ଫାସିଲିଟି କ'ଣ ଦେଉଛ, କ'ଣ କ'ଣ ସବୁ ତୁମେ କରୁଛ? ନା 25,000 ଟଙ୍କାର ଯେଉଁ ସିଲଭର ପ୍ୟାକେଜ୍ ସେଟାକୁ ଯଦି ଆପଣ ଗ୍ରହଣ କରିବେ, ମରିଲା ପରେ ପରେ ଆମେ କ'ଣ କରୁ ନା ଗାଁ ପାଖରେ ଯେଉଁ ଅଛି ସଂସ୍କାର ଘର, ଯେଉଁ ଶ୍ମଶାନ ଅଛି ସେଇ ଘର, ସେଇଠି ଆମେ କ'ଣ କରିବୁ ନା ସଂସ୍କାର କରିଦେବୁ, 5 ଜଣ ବ୍ରାହ୍ମଣଙ୍କୁ ଡାକି ଖାଇବାକୁ ଦେଇଦେବୁ, ଆଉ ତାପରେ କ'ଣ କରିବୁ ନା ତାର 9 ଦିନ ପର୍ଯ୍ୟନ୍ତ ଯେଉଁ ସାଧାରଣ କ୍ରିୟା ସେହି ସବୁ ଅନୁସାରେ ଆମେ କରିଦେବୁ, ତାର ରେଟ୍ ହେଉଛି 50,000 ଟଙ୍କା। ଗୋଲ୍ଡ ଆଉ ଡାଇମଣ୍ଡ 50,000 ଆଉ 1,50,000, ଏ ଦୁଇଟା ଯାକ ଆମେ କ'ଣ କରୁ ନା ପୁରୀ ସ୍ୱର୍ଗଦ୍ୱାରକୁ ନେଇକରି ତାଙ୍କୁ ସଂସ୍କାର କରିଦେବୁ। ତାହେଲେ ପୁରୀ ସ୍ୱର୍ଗଦ୍ୱାରକୁ ନେଇକରି ସଂସ୍କାର କରିଦେବୁ 21 ଏବଂ 51, ଗୋଲ୍ଡ ପାଇଁ 21 ଜଣ, ଡାଇମଣ୍ଡ ପାଇଁ 51 ଲୋକଙ୍କୁ ଖାଇବାକୁ ଦେଇଦେବୁ।
କିନ୍ତୁ ପାର୍ଥକ୍ୟ ହେଉଛି କ'ଣ ନା ଡେଥ୍ ସାର୍ଟିଫିକେଟ୍ଟା ତୁମକୁ ଆଣିଦେବାକୁ ପଡ଼ିବ। ଯଦି ନ ଦେବ ତାହେଲେ ଆମର ଲୋକ ମଧ୍ୟ ଅଛନ୍ତି ଡେଥ୍ ସାର୍ଟିଫିକେଟ୍ ଆଣିକରି ଦେବେ, କିନ୍ତୁ ସେଥିପାଇଁ ତୁମକୁ କିଛି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ତାପରେ କହୁଛନ୍ତି ଡିସ୍କାଉଣ୍ଟ, କହିଲେ ଆମର ଡିସ୍କାଉଣ୍ଟ ନାହିଁ, କିନ୍ତୁ ଆମେ ଗିଫ୍ଟ ଦେଉଛୁ। ମାନେ ଯଦି ଚାହିଁବେ ସେକେଣ୍ଡ ଆଉ ଥାର୍ଡ କାଟାଗୋରି 100,000 ଆଉ 1,50,000 ପ୍ୟାକେଜ୍ ଗୋଲ୍ଡ ଆଉ ଡାଇମଣ୍ଡ ଯଦି ନେବେ ତାହେଲେ ହୁଏତ ଆମେ କିଛି ଚନ୍ଦନ କାଠ ଆଉ କିଛି ଗୁଆ ଘିଅ ଯୋଗାଡ଼ କରିବୁ, କିନ୍ତୁ ତାହା ମଧ୍ୟ ୱିଦିନ୍ ଏ ଲିମିଟ୍। ଯଦି ଅଧିକ ଚାହିଁବ ତାହେଲେ ସେଥିପାଇଁ ଆପଣଙ୍କୁ ଅଧିକ ପେମେଣ୍ଟ କରିବାକୁ ପଡ଼ିବ। ଏଇ କଥା ଶୁଣିସାରିଲା ପରେ ମୁଣ୍ଡରେ ହାତ ଦେଇକରି ଶୁଭେନ୍ଦୁ ବାବୁ କହୁଛନ୍ତି, ଆଉ କିଛି ଶସ୍ତା ପ୍ୟାକେଜ୍ ନାହିଁ? ଡାଇରୀଟାକୁ ବନ୍ଦ କରିଦେଇ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ କହୁଛନ୍ତି, ତିନୋଟି ସ୍କିମ୍କୁ ଛାଡ଼ିଦେଇଛି, ଏଇ ମୋର ତିନୋଟି ସ୍କିମ୍ ଏ ଡାଇରୀରେ ଲେଖା ହେଇଛି। ଚତୁର୍ଥ ସ୍କିମ୍ଟାକୁ ଡାଇରୀରେ ଲେଖିବା ପାଇଁ ଆମର ଡାଇରେକ୍ଟର କହିନାହାନ୍ତି, ତାହା ହେଉଛି ଆମର ମନର କଥା। ତେଣୁ ସେଇ ଚତୁର୍ଥ ପ୍ରକାର ସ୍କିମ୍ ଯାହା ଅଛି ସମସ୍ତଙ୍କୁ ଦେଇଦେଇ ହେବ, କିନ୍ତୁ ଡାଇରୀରେ ଲେଖାଯାଇନଥାଏ, ତାହା ହେଉଛି ପତିତ ପାବନ ସ୍କିମ୍, ଯାହାର ଦାମ ହେଉଛି 21,000 ଟଙ୍କା। ଆଉ 21,000 ଟଙ୍କା ଦେଲେ ଆମେ କ'ଣ କରିବୁ ନା ସେ ଶବଟିକୁ ନେଇକରି ଯିବୁ ଗାଁର ସଂସ୍କାର ଭୂମି ପାଖକୁ, ଯିବା ଦରକାର ନାହିଁ, ଯେଉଁଠି ଠିଆ ହେଇଥିବୁ ସେଇଠି ହୁଏତ ମାଟି ଖଣ୍ଡେ ଖୋଳି ପୋତିଦେବୁ। ଆଉ ସେଥିପାଇଁ ଡେଥ୍ ସାର୍ଟିଫିକେଟ୍ ଆସିବା ନ ଆସିବାଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, 12 ଦିନ ମଧ୍ୟ ପାଳାଯାଇପାରିବ ନପାରିବ ସେଟା ହେଉଛି ଡିପେଣ୍ଡ କରୁଛି କାହା ଉପରେ, ପର୍ସନିଫିକେସନ ପର୍ସନ ଉପରେ ନିର୍ଭର କରୁଛି। ଏହା ହେଉଛି 2-4 ଜଣ 5 ଜଣ ବ୍ରାହ୍ମଣଙ୍କୁ ଆମେ ଡାକି ଖାଇବାକୁ ଦେଇଦେବୁ, ଏତିକି ମାତ୍ର କରାଯାଇପାରେ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଉପର ଆକାଶକୁ ଠିଆ ହେଇ ଅନେଇକିରି ଶୁଭେନ୍ଦୁ ବାବୁ, ଆଉ କିଛି କହିବାକୁ ଯାଉଛନ୍ତି, କହିବାକୁ ହିଁ ପଡ଼ିବ। ତାପରେ କହୁଛନ୍ତି ବାବୁ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ କହୁଛି, ବାବୁ ଆପଣଙ୍କର ଚଷମା କୋଣରେ ଲୁହ ଦେଖି ସାରିଲେଣି, ଚଷମା ବାହାର କରିଦିଅନ୍ତୁ। ଚଷମାଟା ଯଦି ବାହାର କରିଦେଉଛନ୍ତି, ବ୍ଲାକ୍ ଚଷମା ଯଦି ବାହାର କରିଦେଲେ ଦେଖାଯିବ ଆଖିଟା କେବଳ ଅଶ୍ରୁଳ ହୋଇଯାଇଛି, କଥାଗୁଡ଼ାକ ମଧ୍ୟ ବାହାରୁ ନାହିଁ, କାରଣ ସ୍ୱରଟା ବାଷ୍ପରୁଦ୍ଧ ହୋଇଗଲାଣି, ତଣ୍ଟି ଭିତରେ ଜମିଗଲାଣି ଅଜୟଙ୍କ ଅନେକ କୋହ। କୁହନ୍ତୁ ଖାଲି ଗୋଟାଏ ଜିନିଷ, ମୁଁ ଆଉ କିଛି ପଚାରିବାକୁ ଚାହୁଁନି, ସ୍କିମ୍ ତ କହିଦେଲି, ଡିସ୍କାଉଣ୍ଟ କଥା କହିଦେଲି, ସବ ଗିଫ୍ଟ କଥା ମଧ୍ୟ କହିଦେଲି, ମୋତେ ଖାଲି ଗୋଟାଏ ଜିନିଷ କୁହ ମୋ ବାବୁ, ମୋ ଭିତରେ ମୁଁ ଜାଣିବାକୁ ଚାହୁଁଛି, ସମୟ ତ ହେଇ ହେଇ ଆସୁଛି, ମୋତେ କୁହ ସେଇ ଯେଉଁ ଡେଡ୍ ଲୋକଟି, ଯେଉଁ ପେସେଣ୍ଟଟି କେଉଁ ମେଡିକାଲରେ ପଡ଼ିଛି, ତାର ହୋୟର ଆବାଉଟ୍ କ'ଣ, ପରିଚୟ କ'ଣ ଆପଣଙ୍କର ସହିତ, ତାର ପରିଚୟ କ'ଣ? ଚଷମାଟାକୁ କାଢ଼ିଦେଇ ଉପରକୁ ଅନେଇ ଆଖିର ଲୁହଗୁଡ଼ାକ ପୋଛୁ ପୋଛୁ ଶୁଭେନ୍ଦୁ ବାବୁ କହୁଛନ୍ତି, ସେଇ ପେସେଣ୍ଟଟି ଆପଣଙ୍କ ଆଗରେ ବସିଥିବା ମଣିଷଟିଏ। ହାତରୁ ଡାଇରୀଟି ଫପାଡ଼ି ଦେଉଛି ସେଇ ଯେଉଁ ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ବୁଝିପାରୁନି କ'ଣ କହିବ, ଏଡ଼େଇ ବଡ଼ ଘର ଅଛି, କଥାବାର୍ତ୍ତା ଭିତରେ ଜଣାପଡ଼ୁଛି ନିଶ୍ଚିତ ଭାବରେ ସେ ବାଗ୍ମୀ, ଆଉ ନିଶ୍ଚିତ ଭାବରେ ତାର ଚାକିରି ଅଛି, ଚାକିରି ପେନ୍ସନ୍ ସବୁ ଅଛି, ସୁନ୍ଦର ପରିବେଶ ଭିତରେ ରହିଛି, ଦେଖିବାକୁ ମଧ୍ୟ ସୁସ୍ମୃତ, ବଡ଼ ସୁନ୍ଦର ପରିବେଶ ଭିତରେ ରହିଛି, କିନ୍ତୁ ଆପେ ଆପେ ନିଜ ପାଇଁ କେବେ ମରିବ ଠିକ୍ ନାହିଁ, ମଲା ପରି ଜଣାଯାଉନି, କିନ୍ତୁ ଏଭଳିଆ ବାର୍ଗେନିଂ କରିବା ପଛରେ ଉଦ୍ଦେଶ୍ୟ କ'ଣ ଅଛି? କିଛି ଭାବିବା ପୂର୍ବରୁ, କିଛି କହିବା ପୂର୍ବରୁ, କିଛି ପଚାରିବା ପୂର୍ବରୁ ହଠାତ୍ ସିଡ଼ି ଘରର ପାହାଚ ଆଡ଼ୁ ଶବ୍ଦ ତାଳି ମାରି ମାରି କେହି ଜଣେ ଆସୁଥିବାର ଦେଖିଲା। ସେତେବେଳେ ସେ ଭାବୁଛନ୍ତି ଆଉ କେହି ନୁହନ୍ତି, କାରଣ ଏ ଘରେ ମାତ୍ର 2 ଜଣ ଲୋକ ଥିଲେ, ତୃତୀୟ ଲୋକ ଆଗନ୍ତୁକ ଜଣକ ହେଉଛନ୍ତି ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଯିଏ ଆସିଛନ୍ତି ଆଜି କେଇଟା ମୁହୂର୍ତ୍ତର ଅତିଥି ହେଇ ତାଳି ମାରି ମାରି ଆସୁଛନ୍ତି ପତ୍ନୀ ଏବଂ କହୁଛନ୍ତି, ଦେଖ ସଂସାର କରିଥିଲେ 50 ବର୍ଷ ହେଇଗଲାଣି, ଅଗ୍ନି ଚାରିପଟରେ ଆମେ ଘୁରି ଘୁରି ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ, ଏ ଜନ୍ମରେ ନୁହେଁ 7 ଜନ୍ମ ପର୍ଯ୍ୟନ୍ତ କେହି କାହାକୁ ଛାଡ଼ିବା ନାହିଁ, 7 ଜନ୍ମ ପର୍ଯ୍ୟନ୍ତ ଆମେ ଅନ୍ତତ ପାଦରେ ପାଦ ମିଳାଇ ଚାଲିବା, ଆମ 2 ଜଣଙ୍କର ଲୁହ ହେଇଯିବ 1, କଥା ହେଇଯିବ 1, ହସ ହେଇଥିବ 1, ବଞ୍ଚିବା 1, ମରିବା ବି ମଧ୍ୟ 1 ହୋଇ। କିନ୍ତୁ ଚିନ୍ତା କରି ଦେଖ, ମୋତେ ନ ଜଣେଇ ବର୍ତ୍ତମାନ ତୁମେ କ'ଣ କରିଛ ନା ମରିବାର ଚିନ୍ତା କରିଦେଇ ସାରିଲଣି, ଚିନ୍ତା କରି ଦେଖ ତୁମେ କ'ଣ ପାଇଁ କରୁଛ। ଲୋକଟିକୁ ଟିକିଏ ପୂର୍ବରୁ ସେ ବୁଝାଉଥିଲେ, ତାକୁ ଯାଇ ପଚାରୁଛନ୍ତି ଆପଣଙ୍କର ସେ ଯେଉଁ ସ୍ତ୍ରୀ ଆସିବା ପୂର୍ବରୁ ତାଙ୍କ ସ୍ତ୍ରୀକୁ ପଚାରୁ ବାବୁଙ୍କୁ ଶୁଭେନ୍ଦୁ ବାବୁଙ୍କୁ ପଚାରୁଛନ୍ତି, ଆପଣଙ୍କର ଚଳାଚଳ କଥାବାର୍ତ୍ତା ବାଣୀ ଏସବୁ ଦେଖିସାରିଲା ପରେ ତ ଆପଣ ଲାଗୁନାହାନ୍ତି ଯେ ପଇସା ନଥିଲା ପରି ଲାଗୁନାହାନ୍ତି, ତେବେ ଇଏ ପତିତ ପାବନ ସ୍କିମ୍ ମଧ୍ୟ ଆପଣ ରିଲକ୍ଟାଣ୍ଟ କାହିଁକି? ସେତେବେଳେ କହୁଛନ୍ତି, ଆରେ ମୁଁ ମୋ ପାଇଁ ରିଲକ୍ଟାଣ୍ଟ ନୁହେଁ, ମୋ ସ୍ତ୍ରୀ ପାଇଁ ରିଲକ୍ଟାଣ୍ଟ। କାହିଁକି ନା ଯେଉଁ ପେନ୍ସନ୍ଟା ମୁଁ ପାଉଛି, ମୁଁ ମରିଗଲା ପରେ ସେ ପେନ୍ସନ୍ଟା ବି ଅଧା ହେଇଯିବ, ପ୍ରତିଦିନ ଯେଉଁ ଧାରାବାହିକ ଭାବରେ ଯେଉଁ ଡାଇଲିସିସ୍ ଚାଲୁଛି, ଷ୍ଟେଣ୍ଟ ଚାଲୁଛି, ବିପି ଔଷଧ ଖାଇ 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 ଯାହା ବି ପଇସା ପାଉଛୁ, ସଞ୍ଚିତ ପଇସା ସବୁ ଯାକ ସରି ସରି ଚାଲିଗଲାଣି,
ତେଣୁ ଯେତେବେଳେ ପଇସା ନଥିବ ପେନ୍ସନ୍ଟା ଅଧା ହେଇଯିବ ସେତେବେଳେ ମୋ ସ୍ତ୍ରୀ ପାଖରେ ଆଉ ଦେବା ପାଇଁ କେହି ନାହାନ୍ତି, ସେ କ'ଣ କରୁଥିବ ନା ବୁଲି ବୁଲି ଭିକ ମାଗୁଥିବ। ଥରେ ଚିନ୍ତା କରି ଦେଖ, ଯଦି ମୋର ମରିଯିବାଟା ଇମ୍ପୋର୍ଟାଣ୍ଟ ନୁହେଁ, ବରଂ କିଛି ପଇସା ବଞ୍ଚି ରହିଲେ ମୋ ସ୍ତ୍ରୀଟା କିଛି ଦିନ ପାଇଁ ଟିକେ ଆନନ୍ଦରେ ଚଳିଯିବ, ତାକୁ ହିଁ ତାହାରି ପାଇଁ ମୁଁ କେବଳ ଏ ଯେଉଁ ଡିସ୍କାଉଣ୍ଟ ବା ପତିତ ଭବନ ସ୍କିମ୍ ମାଗୁଛି। ସେତି କଥା ଶୁଣି ସାରିଲା ପରେ ତାଙ୍କ ସ୍ତ୍ରୀ ଅଭିଯୋଗ କରୁଛି, ଚିନ୍ତା କରି ଦେଖନ୍ତୁ, ଏକାଠି ତ ଆମେ ବଞ୍ଚି ପାରିଲେ ନାହିଁ, ଏକାଠି ମରି ବି ପାରୁନାହାନ୍ତି, ଏକା ସାଙ୍ଗରେ ଚାଲି ପାରିଲେ ନାହିଁ, ଏକାଠି ଠିଆ ବି ହେଇପାରୁନାହାନ୍ତି, ଏକାଠି ଆମେ ହସି ପାରିଲେ ନାହିଁ, କାନ୍ଦଣା ମଧ୍ୟ ଆସୁନାହିଁ। ଏଇଭଳି ଅବସ୍ଥା ଭିତରେ ଛାଡ଼ି ଦେଇକରି ଚାଲିଯିବାର ଚିନ୍ତା କେବେ ତୁମେ ଆସୁଥିଲା କେମିତି? ଏକା ଚାଲି ଚାଲି ଚାଲିଯିବ ମୋତେ ଛାଡ଼ି ଦେଇ, ଏ କଥା ଚିନ୍ତା କରୁଥିଲ? ସମୟର ବିରାଟ ସୁଅରେ ମୁଁ ଏକୁଟିଆ ଠିଆ ହେଇଛି, ଆଉ ସେଇ ସୁଅ ଭିତରେ ତୁମେ କେବଳ ଭାବୁଛ ମୋତେ ଛାଡ଼ି ଦେଇକରି ଆରପରକୁ ଚାଲିଯିବ, ଆଉ ମୁଁ ଏଠି ବସିକରି କାନ୍ଦୁଥିବି କାନ୍ଦୁଥିବି କାନ୍ଦୁଥିବି, ଲୁହ ପୋଛିବାକୁ ନଥିବ। ଏହା ପଛରେ ରହସ୍ୟ କ'ଣ? ଶୁଭେନ୍ଦୁ ବାବୁଙ୍କ ସମସ୍ତେ ବସିଛନ୍ତି ଆଖିରେ ଲୁହ, ଶୁଭେନ୍ଦୁ ବାବୁ ନିରୁତ୍ତର କଥା କହି କହିପାରୁନାହାନ୍ତି। ଏତିକି ବେଳେ ତାଙ୍କ ସ୍ତ୍ରୀ କହୁଛନ୍ତି ସେ ମାର୍କେଟିଂ ଏକ୍ଜିକ୍ୟୁଟିଭ, ଆପଣଙ୍କ ଠାରୁ ମୁଁ ଅନେକ ସ୍କିମ୍ କଥା ଶୁଣିଲି, ତିନି ତିନିଟା ସ୍କିମ୍ ଦେଖେଇଲ, ତୁମ ଡାଏରୀରେ ଲେଖା ହେଇଥିଲା, ଚତୁର୍ଥ ସ୍କିମ୍ ତୁମେ ଦେଖେଇଲ ନା, କାରଣ କମ୍ପାନୀର ଡାଏରୀରେ ତାହା ନାହିଁ, ତାହା ତୁମ ନିଜର ଭାଷା ତୁମେ କହିଲ। ଏବେ ଆଉ ଗୋଟେ ସ୍କିମ୍ ଭିତରେ କହିପାରିବ ନା କ'ଣ? ତୁମର କିଛି ୱାନ୍ ପ୍ଲସ୍ ୱାନ୍ ସ୍କିମ୍ ଅଛି କି? ତିନୋଟି ପରେ ତୁମେ ତ ହୁଏତ ଏ ଲାଇନ୍ ଲେଖା ହେଇନଥିବ, ତୁମେ ଲେଖି ଦେଇକରି ମୋତେ ବୁଝେଇ ଦିଅ ତାର ଯେଉଁ ପଞ୍ଚମ ସ୍କିମ୍ ୱାନ୍ ପ୍ଲସ୍ ୱାନ୍ ସ୍କିମ୍ ଅଛି କି ନାହିଁ। ଲୋକଟି କିଛି ବୁଝିପାରୁ ବା ନପାରୁ ଅନେଇଛି ବିସ୍ଫାରିତ ଆଖି ନେଇ ସେଇ ଯେଉଁ ତାଙ୍କ ମ୍ୟାଡ଼ାମଙ୍କ ଆଡ଼କୁ। ମ୍ୟାଡ଼ାମ କହୁଛନ୍ତି, ଆରେ ଶୁଣ, ସିଏ ସିନା କମ୍ ସ୍କିମ୍ ଖୋଜୁଛନ୍ତି, କାରଣ ସେ ଚାଲିଯାଇ ସାରିଲା ପରେ ଯେଉଁ ଦୁଇ ପଇସା ବଞ୍ଚିବ ମୁଁ ତାକୁ ନେଇକରି ଆଗାମୀ ଶତାବ୍ଦୀ ପର୍ଯ୍ୟନ୍ତ, ଆଗାମୀ କିଛି ଦିନ ପାଇଁ ବଞ୍ଚିବି ମରିବା ପର୍ଯ୍ୟନ୍ତ, ତେଣୁ ମୋର ପାଇଁ ପଇସା ଛାଡ଼ିଦେବାକୁ ଯାଉଛନ୍ତି। କିନ୍ତୁ ଚିନ୍ତା କରି ଦେଖ, ଆମ ପାଖରେ କିଛି ପଇସା ଅଛି, ପେନ୍ସନ୍ ପାଉଛୁ ଆମେ, ସେଇ ଯେଉଁ ପଇସାରେ ଦୁଇ ଜଣ ଯାକ ଯେତେବେଳେ ସାଙ୍ଗ ହେଇକରି ଚାଲିଯିବୁ ସେତେବେଳେ ଆମର ପେନ୍ସନ୍ର ଆଉ କିଛି ଆବଶ୍ୟକତା ନଥିବ, କି ପେନ୍ସନ୍ ଅଧା ହେଇଯିବାର ଦୁଃଖ ବି ନଥିବ, ତେଣୁ ଏକା ସାଙୗରେ ହାତ ଧରାଧରି ହୋଇ ଲୁହର ବିରାଟ ସମୁଦ୍ରକୁ ଆମେ ପାସ୍ କରି ଚାଲିଯିବୁ, ସେତେବେଳେ ଆମର ଦୁଃଖ ନଥିବ, ଯନ୍ତ୍ରଣା ନଥିବ। ମୋତେ କୁହ କେତେ ପଇସା ୱାନ୍ ପ୍ଲସ୍ ୱାନ୍ ସ୍କିମ୍ରେ କେତେ ପଇସା ଦରକାର, ମୁଁ ସବୁଯାକ ଦେଇଦେବୁ, କେବଳ ଗୋଟାଏ ଜିନିଷ ଭଗବାନଙ୍କୁ ମାଗିବୁ, ଦୁଇ ଜଣ ହାତ ଧରାଧରି ହେଇ ଏ ଯେଉଁ ସମୁଦ୍ରରୁ ତାକୁ ପାର ହେଇଯିବୁ ଆରପଟକୁ। କୁହ, ତିନି ଜଣ ଖାଲି କାନ୍ଦୁଥିଲେ କାନ୍ଦୁଥିଲେ କାନ୍ଦୁଥିଲେ। ମାର୍କେଟିଂ ଏକ୍ଜିକ୍ୟୁଟିଭ ଜୀବନରେ କେବେ ଏଭଳିଆ ଦୃଶ୍ୟ ଭାବିନଥିଲା, ବି କଳ୍ପନା କରିନଥିଲା ଏମିତି ଦୃଶ୍ୟ ଦେଖିବ। ତାହାରି ଭିତରେ ଜୀବନର ଦୃଶ୍ୟ ଦେଖୁ ଦେଖୁ କେତେବେଳେ ତାର ଆଖିରୁ ଧାର ଧାର ହେଇ ଲୁହା ଖସି ପଡ଼ୁଛି, ତାକୁ ଜଣା ନାହିଁ, ସେ ମଧ୍ୟ ବୁଝି ନାହିଁ। ଶେଷରେ କେବଳ ଗୋଟିଏ କଥା ତା ପାଟିରୁ ବାହାରୁଛି, ୟା ପରେ କେବଳ ଗୋଟିଏ ମାତ୍ର ପ୍ୟାକେଜ ଅଛି, ତାହା ହେଉଛି ଲୁହର ପ୍ୟାକେଜ। ଜୀବନର ପ୍ୟାକେଜ ନୁହେଁ ମୃତ୍ୟୁର ପ୍ୟାକେଜ, ହସର ପ୍ୟାକେଜ ନୁହେଁ ଲୁହର ପ୍ୟାକେଜ, ସୁଖର ପ୍ୟାକେଜ ନୁହେଁ ଦୁଃଖର ପ୍ୟାକେଜ, ଟଙ୍କାର ପ୍ୟାକେଜ ନୁହେଁ, ତାହା ହେଉଛି କ'ଣ ନା ବିଶ୍ରାନ୍ତିର ପ୍ୟାକେଜ। ଏହି ପ୍ୟାକେଜକୁ ନେଇ ଗୋଟିଏ ଜନ୍ମରୁ ଆର ଜନ୍ମକୁ, ଗୋଟାଏ କୂଳରୁ ଆରପଟ କୂଳକୁ, ଗୋଟାଏ ପାଟରୁ ଆଉ ଗୋଟିଏ ପାଟକୁ ଯିବା ପାଇଁ ଆମେ କେବଳ ବସିଛୁ ଅପେକ୍ଷା କରି ରଖିଛୁ। ସେଇଠୁ କାହାଣୀ ସରିଯାଉଛି ସେମାନଙ୍କର, କିନ୍ତୁ ଆମର କାହାଣୀ ଆହୁରି ଅଛି, 7-8 ମିନିଟ୍ ଅଛି ଆମ କାହାଣୀ ହେଉଛି। ତେଣୁ ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, ଏଇ ଯେଉଁ ଜୀବନ ଭିତରେ ଆମେ ଗତି କରି ଚାଲିଛୁ ତାହା କ'ଣ ଜୀବନର ଶେଷ? କହିଲେ ନାଇଁ, ଡେଥ୍ ଏଣ୍ଡ ଅଫ୍ ଦ ଅଲ୍ ହ୍ୟୁମାନ୍ ରୋଡ୍ସ, ସେଠି କ'ଣ ହେଉଛି ନା ସାଙ୍ଗ ହେଇକରି ଯିବା ପାଇଁ। କିନ୍ତୁ ଏଠି କ'ଣ କରୁଛନ୍ତି, ମା ଆମକୁ ବୁଝେଇ ଦେଲେ, କହିଲେ କ'ଣ, ନଟ୍ ନୋ ୱିଲ୍ ଟୁ ଡାଏ, ନୋ ୱିସ୍ ଫର୍ ଡେଥ୍, ନଟ୍ ଟୁ ବି ଆଫ୍ରେଡ୍ ଅଫ୍ ଡେଥ୍, ଅଣ୍ଡର ଅଲ୍ ସର୍କମ୍ଷ୍ଟାନ୍ସେସ୍ ୱାନ୍ ମଷ୍ଟ ଟ୍ରାଏ ଟୁ କମ୍ ଆଉଟ୍ ଅଫ୍ ଇଟ୍। ସେଠି ଶୁଭେନ୍ଦୁ ବାବୁ ଥିଲେ, ତାଙ୍କର ଅସହାୟତା ଥିଲା, ତେଣୁ ସେମାନେ ମୃତ୍ୟୁ କଥା ଚାହୁଁଥିଲେ, ଏକ ଆଉ ଏକର ପ୍ୟାକେଜ ଖୋଜୁଥିଲେ। କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କୁ ଜାଣିଥିବା ଲୋକମାନେ, ମା ଶ୍ରୀ ଅରବିନ୍ଦଙ୍କ ଚେତନାରେ ବାସ କରିଥିବା ମଣିଷମାନେ, ସେମାନେ ମୃତ୍ୟୁକୁ ଭୟ କରନ୍ତି ନାହିଁ। ମୃତ୍ୟୁ ଯେ ଜୀବନର ଶେଷ ତାହା କେବେ ଚିନ୍ତା କରନ୍ତି ନାହିଁ, ତାଙ୍କ କାୟକଳ୍ପ ଭିତରକୁ, ତାଙ୍କ ଚିନ୍ତା ଭିତରକୁ ଆସେ ନାହିଁ। କାରଣ ମା କହିଛନ୍ତି, କେବେ ମୃତ୍ୟୁକୁ ଇଚ୍ଛା କରିବ ନାହିଁ, ମୃତ୍ୟୁକୁ ଭୟ କରିବ ନାହିଁ, ମୃତ୍ୟୁକୁ ଡାକିବ ନାହିଁ, କାହିଁକି ଅଣ୍ଡର ଅଲ୍ ସର୍କମ୍ଷ୍ଟାନ୍ସେସ୍, ପରିସ୍ଥିତି ଯାହା ବି ହଉ ନା କାହିଁକି, ତମେ କ'ଣ କରିବ ନା ୱାନ୍ ମଷ୍ଟ ଟ୍ରାଏ ଟୁ କମ୍ ଆଉଟ୍ ଅଫ୍ ଇଟ୍। ଏହା ଭିତରୁ ଚେଷ୍ଟା କରିବେ ଆପଣ କ'ଣ କରିବା ପାଇଁ, ସେ ମୃତ୍ୟୁର ଚେତନା ଭିତରୁ ବାହାରି ଆସିବା ପାଇଁ।
ତେଣୁ ଶ୍ରୀ ଅରବିନ୍ଦ ମୃତ୍ୟୁର ମଣିଷର ଗୋଟେ ଦୁଇଟା ଡେଫିନେସନ୍ ଦେଉଛନ୍ତି, କହୁଛନ୍ତି କ'ଣ କରୁଛନ୍ତି, ହ୍ୱେନ୍ ୱି ହାଭ୍ ପାସ୍ଡ ବିୟଣ୍ଡ ହ୍ୟୁମାନିଟି ଦେନ୍ ୱି ଶାଲ୍ ବି ମ୍ୟାନ୍। ଆମେ ଏପର୍ଯ୍ୟନ୍ତ ମଣିଷ ଲେବୁଲ୍ ଭିତରେ ବି ନାହୁଁ, ଆପଣମାନଙ୍କ କଥା କହୁନାହୁଁ, ଯେଉଁ ସାଧାରଣ ମଣିଷଙ୍କ କଥା କହୁଛନ୍ତି। ହ୍ୱେନ୍ ୱି ହାଭ୍ ପାସ୍ଡ ବିୟଣ୍ଡ ହ୍ୟୁମାନିଟି, ହ୍ୟୁମାନିଟିକୁ ଯେତେବେଳେ ଆମେ ଅତିକ୍ରମ କରି ଆଗକୁ ଯିବା, ସେତିକି ବେଳେ ଆମେ ମଣିଷ ହେବା, ଆମେ ଏପର୍ଯ୍ୟନ୍ତ ମଣିଷ ମଧ୍ୟ ନାହିଁ। ତେଣୁ ପଚାରିବ ଜୀବନର ଲକ୍ଷ୍ୟ ହେଉଛି କ'ଣ, ନା ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। ଅନେକ ଲୋକ ଅଛନ୍ତି ଯେ ବୁଝିପାରିବ ନାହିଁ, ସମୟ ଏଠି କଟାଉଥିବା, 8 ବେଳେ ତଳେ ବାହାରି ପଡ଼ିବେ, ନାତି ବା ପୁଅ ଆସିକି ପଚାରିବ କ'ଣ ତୁମେ ସମୟ ତା ଦେହରୁ ବୁଝିକିରି ଆସିଲ, ନା ମୁଁ କିଛି ବୁଝି ନାହିଁ, ରୂପାନ୍ତରିତ ମନପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। କହିଲେ ତାକୁ ଭୁଲିଯା, ମୋତେ ସରଳ ଭାବରେ ବୁଝେଇ ଦିଅ ଜୀବନର ଲକ୍ଷ୍ୟ କ'ଣ, ନା ଖାଇ ପିଇକିରି ଯେମିତି ସମସ୍ତେ ବଞ୍ଚିଛନ୍ତି, 10 ବେଳେ ଚାଲ କାର୍ଯ୍ୟାଳୟ, 5 ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ଆହୁରି ଭିତରେ ବଞ୍ଚିଛନ୍ତି ଗୋଟାଏ ଦିନ, ଯେମିତି ଜନ୍ମଟା ଯେମିତି ଆସିକିରି ଆଉ ଗୋଟେ ସମୟରେ କ'ଣ ହେଉଛି, ଅପେକ୍ଷା କରି ରହିଛନ୍ତି ମୃତ୍ୟୁଟା କେମିତି ଆସିକିରି ପହଞ୍ଚିବ। ତେଣୁ ଶ୍ରୀ ଅରବିନ୍ଦକୁ ପଚାରିଲେ ଜୀବନର ଲକ୍ଷ୍ୟଟା କ'ଣ, ନା ଯୋଉ ଦେବତ୍ୱକୁ ଆମେ ଭୁଲିକିରି ଆସିଛୁ ସେଇ ଦେବତ୍ୱ ପ୍ରାପ୍ତି ହେଉଛି ଆମ ଜୀବନର ଲକ୍ଷ୍ୟ, ତାହାକୁ ଆମେ ସାକାର କରିବା। ଶ୍ରୀ ଅରବିନ୍ଦଙ୍କ ଭାଷାରେ, ଦ ଆଟେନମେଣ୍ଟ ଅଫ୍ ଗଡ୍ ଇଜ୍ ଦ ସୋଲ୍ ଅବଜେକ୍ଟ ଅଫ୍ ଅଲ୍ ହ୍ୟୁମାନ୍ ଏଫର୍ଟ। ହ୍ୟୁମାନ୍ ଏଫର୍ଟରେ ଆପଣ ଯାହା କରୁଛନ୍ତି, ତପସ୍ୟା କରନ୍ତୁ, ସମର୍ପଣ କରନ୍ତୁ, ରିଲିଫ୍ ସଜାନ୍ତୁ, ସ୍କୁଲ କରନ୍ତୁ, ଦିନରାତି ଗୋଡ଼ନ୍ତୁ, ଭାଷଣ ଦିଅନ୍ତୁ, ସାବିତ୍ରୀ ଲାଇଫ୍ ଡିଭାଇନ୍ ପଢ଼ନ୍ତୁ, କ'ଣ କରୁଛନ୍ତି, ପଣ୍ଡିଚେରୀରେ ରୁହନ୍ତୁ, ସେଠି ମ୍ୟାଟର କରୁନି। ମ୍ୟାଟର ହେଉଛି କ'ଣ, ନା ଆଟେନମେଣ୍ଟ ଅଫ୍ ଗଡ୍ ଇଜ୍ ଦ ସୋଲ୍ ଅବଜେକ୍ଟ ଅଫ୍ ଅଲ୍ ହ୍ୟୁମାନ୍ ଏଫର୍ଟ। ସବୁଯାକ ହ୍ୟୁମାନ୍ ଏଫର୍ଟର ଶେଷ ହେଉଛି ଅନ୍ତ କ'ଣ, ନା ଆଟେନମେଣ୍ଟ ଅଫ୍ ଗଡ୍, ଦେବତ୍ୱ ପ୍ରାପ୍ତି। ସେଇଟା ଯଦି ନ କରିପାରି ଚାଲି ଯାଉଛନ୍ତି, ତାହେଲେ କିଛି ଆବଶ୍ୟକ ନାହିଁ, ସମସ୍ତେ ଯାଉଛନ୍ତି, ମୁଁ ବି ଯାଉଛନ୍ତି, ଖାଲି କ'ଣ ହେଉଛି, ନା ମୁଁ କେବଳ ଭଲ ମାନେ କ'ଣ ହେଉଛି, ଲମ୍ବ ଲୁଗା ପିନ୍ଧିଛି, ଦୂର ଲମ୍ବ ଲୁଗା ପିନ୍ଧି ମୂର୍ଖ ଦୂର ସଭା ପାଏ। ତେଣୁ ସେମାନେ ତ ତାଙ୍କ ବାଟରେ ମୂର୍ଖ, ମୁଁ କ'ଣ ହେଉଛି କ'ଣ କହିଲେ, ଜାଣିଜାଣି ମୂର୍ଖ, ପାଗଳ ଯେମିତି ଯିଏ କହୁଛି, କାଲ ଯେମିତି ତିନି ଥର ହସେ, ମୁଁ ମଧ୍ୟ ଠିକ୍ ସେଇଭଳିଆ ହସିବାର ବାହାନା କରୁଛି, ମୁଁ ଭାବୁଛି ବୋଧେ ସେମାନଙ୍କ ଠାରୁ ବଡ଼, କିନ୍ତୁ ବାସ୍ତବରେ ତା ନୁହେଁ। ତାପରେ ପଚାରୁଛନ୍ତି, ମଣିଷ ଯଦି ଏଇଭଳିଆ ହେବ, ତାର ଉପଯୁକ୍ତ ହେଉଛି, ତାହେଲେ ମଣିଷଟା ଦେବତା ହେବ କେମିତି, ନା ଯେତେବେଳେ କ'ଣ କରିବ, ନା ହ୍ୟୁମାନିଟିକୁ ଟପିବ ସେତେବେଳେ ମଣିଷ ହେବ, ଏପର୍ଯ୍ୟନ୍ତ ମଣିଷ ବି ହେଇନାହାନ୍ତି। ସେଇ ଯେଉଁ ମଣିଷ ଭିତରେ ଦେବତ୍ୱର ସମ୍ଭାବନା ତ ରହିଛି, ମନ୍ଦିତା ତ ପୋତା ହେଇଛି, ହେବ କେମିତି, କହୁଛନ୍ତି ଗଡ୍ ଶାଲ୍ ବର୍ନ ଇନ୍ ଦ ହ୍ୟୁମାନ୍, ଗଡ୍ ଶାଲ୍ ବର୍ନ ଇନ୍ ମ୍ୟାନ୍। ଭଗବାନ ଜନ୍ମ ନେବେ କୋଉଠି, ନା ମଣିଷ ଭିତରେ, ଯୋଉ ମଣିଷ ଭିତରେ ଭଗବାନଙ୍କର ଜନ୍ମ ହବ, ସେଇ ମଣିଷ ଗୋଟେ ଇଣ୍ଟରମିଡିଏଟ୍ ଷ୍ଟେପ୍ ବିଙ୍ଗ୍ ହ୍ୟୁମାନ୍, ସିଏ କ'ଣ କରିବ, ନା ହ୍ୟୁମାନ୍ ହେଇକିରି ମେ ଗ୍ରୋ ଇଭିନ୍ ଆଜ୍ ଗଡ୍, ଦେବତା ହେଇପାରେ। କିନ୍ତୁ ଆମେ କ'ଣ କରୁଛୁ, ନା ସବୁ ଆମେ ତ ହେଇଯିବୁ ଆଉ, ଆମର ତ ହେଇକି ରହିଛୁ ଆଉ, ପାଠଚକ୍ର କରୁଛୁ, ଇଏ କରୁଛୁ, ସେ କରୁଛୁ, ହେଇଯିବ ଆଉ। ବିଶ୍ୱାସଟା ଭଲ, କନଫିଡେନ୍ସ ଇଜ୍ ଗୁଡ୍, ବଟ୍ ଓଭର କନଫିଡେନ୍ସ ଖରାପ। କେତେବେଳେ, ନା ଦୁଇଟା ରାସ୍ତାରେ, ଗୋଟେ ହେଉଛି ତପସ୍ୟାର ମାର୍ଗ, ଗୋଟେ ହେଉଛି ସମର୍ପଣର ମାର୍ଗ। ତପସ୍ୟାର ମାର୍ଗ ବଡ଼ କଠିନ, ତେଣୁ ତାକୁ କ'ଣ କରିବେ, ଗଲେ ବାଟରେ ହଜିଯିବାର, ହାରିଯିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଯେଉଁ ରାସ୍ତାଟା ହେଉଛି କ'ଣ, ନା ସମର୍ପଣର ମାର୍ଗ, ସେଇଟା ହେଉଛି ସବୁଠାରୁ ଭଲ ମାର୍ଗ। ତେଣୁ କହିଲେ କ'ଣ, ଇମ୍ପରଫେକ୍ସନ୍ ଅଫ୍ ମ୍ୟାନ୍ ଇଜ୍ ନଟ୍ ଦ ଲାଷ୍ଟ ୱାର୍ଡ ଅଫ୍ ନେଚର, ମଣିଷ ଭିତରେ ଯେଉଁ ଅପୂର୍ଣ୍ଣତା ଅଛି ସେଟା ହେଉଛି ଲାଷ୍ଟ ୱାର୍ଡ ଅଫ୍ ନେଚର ନୁହେଁ, ବଟ୍ ଇଜ୍ ପରଫେକ୍ସନ୍, ଯେତେବେଳେ ପରଫେକ୍ସନ୍ ହେଇଯାଉଛି ସେତେବେଳେ ଦ୍ୟାଟ୍ ଇଜ୍ ନଟ୍ ଦ ଲାଷ୍ଟ ପିକ୍ ଅଫ୍ ଦ ସ୍ପିରିଟ୍, ସିଏ ମଧ୍ୟ ପରଫେକ୍ସନ୍ ସ୍ପିରିଟ୍ର ଲାଷ୍ଟ ପିକ୍ ନୁହେଁ, ତାପରେ ଅନେକ ଜିନିଷ ଆସିଛି। ଆମେ ଇମ୍ପରଫେକ୍ସନ୍ ଆଉ ପରଫେକ୍ସନ୍ ଆହୁରି ମଧ୍ୟା ମଧ୍ୟ ରହିଛୁ, ଠିଆ ହେଇଛୁ, ଭାବୁଛୁ ଆମେ ସବୁକିଛି ପାଇଯିବୁ, କିନ୍ତୁ ବାସ୍ତବତା ହେଉଛି କ'ଣ, ନା ନେଚରର ଅନୁଭୂତିକୁ ଆମେ ଅତିକ୍ରମ କରିଛୁ, ନା ସ୍ପିରିଟ୍ର ସ୍ୱପ୍ନକୁ ଆମେ ଅତିକ୍ରମ କରିଛୁ, ଆମେ ତାହାରି ଭିତରେ ରହୁଛୁ। ତେଣୁ ପ୍ରଶ୍ନ ଆସୁଛି, ଆପଣଙ୍କ ସମୟ ଧୀରେ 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 ହେଇ ଆସୁଛି, ତେଣୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, କେମିତି କ'ଣ ହବ। ଶ୍ରୀ ଅରବିନ୍ଦ ତିନୋଟି ଜିନିଷ ଥଟ୍ସ ଆଣ୍ଡ ଆପ୍ରିଜିମ୍ସରେ କହିଛନ୍ତି, କ'ଣ, ଡେଥ୍ ଟ୍ରାନ୍ସଫର୍ମ ବିକମ୍ସ ଲାଇଫ୍ ଦ୍ୟାଟ୍ ଇଜ୍ ଇମୋର୍ଟାଲିଟି। ଚେଷ୍ଟା କରିବେ ଏ ରେକର୍ଡିଂଟାକୁ ଆଉ ଥରେ ଶୁଣିବା ପାଇଁ, ନିଶ୍ଚିତ ଭାବରେ ଚେଷ୍ଟା କରିବେ ଆଉ ଥରେ ଶୁଣିବା ପାଇଁ, କାରଣ ଏତେ ଅବସ୍ଥା ଭିତରେ ବି, ମାନେ ଏତେ ପ୍ରୋବ୍ଲେମ୍ ଭିତରେ ବି, ତଥାପି ମାଆଙ୍କୁ ଡାକିକରି କେବଳ ଏଠି ପହଞ୍ଚିଛୁ, ଅନ୍ତତଃ ଯଦି ଆପଣମାନଙ୍କ ଭିତରେ ଜଣେ ବି ଯଦି କେହି ବଦଳି ଯାଇପାରନ୍ତି, ତାହେଲେ ଅନ୍ତତଃ ଜୀବନର ବାସ୍ତବତା ଆସିବ, ଏ ଯେଉଁ କଷ୍ଟର ସାର୍ଥକତା ମିଳିବ। କାହିଁକି ନା ଆପଣମାନେ ଭାବୁଛନ୍ତି କ'ଣ, ଏଇ କରୋନା ଆସୁଛି, ଇଏ ଆସୁଛି, ସିଏ ଆସୁଛି, ଆରେ କରୋନା ଆସୁଛି ତ ସମସ୍ତଙ୍କ ପାଇଁ ଆସୁଛି। ଆମେରିକାରେ କାଲି 3000 ଲୋକ, ଆଭରେଜ୍ 3000 ଲୋକ ମରୁଛନ୍ତି, ରଷିଆରେ 616 ଲୋକ କାଲି ମରିଛନ୍ତି, ଭାରତ କଥା ତ ନ କହିଲେ ଭଲ, ଏସବୁ ଜିନିଷ ଜାଣୁଛନ୍ତି। ତାହେଲେ ସମସ୍ତେ କହୁଛନ୍ତି କ'ଣ, କରୋନାକୁ କିଏ ବସି ଗାଳି ଦେଉଛି, କିଏ କହୁଛି କରୋନା ଯାହା ବି ହେଉଛି ଠିକ୍ ଠିକା ଅଛି, ଠିକଣା ଅଛି, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇଭେନ୍ ଇଫ୍ ଦ ଷ୍ଟ୍ରଗଲିଂ ୱାର୍ଲ୍ଡ ଇଜ୍ ଲେଫ୍ଟ ଆଉଟ୍ସାଇଡ୍, ସଂଘର୍ଷ କରୁଥିବା ପୃଥିବୀଟାକୁ ଯଦି ବାହାରେ ଛାଡ଼ି ଦିଆଯାଏ, ତାହେଲେ କ'ଣ ହବ, ୱାନ୍ ମ୍ୟାନ୍ସ ପରଫେକ୍ସନ୍ ଷ୍ଟିଲ୍ କ୍ୟାନ୍ ସେଭ୍ ଦ ୱାର୍ଲ୍ଡ। ଯଦି ଜଣେ ଲୋକ ଭିତରେ ଯଦି ସେଇ ପୂର୍ଣ୍ଣତା ଆସିଯିବ,
ସିଏ ମଧ୍ୟ ପୃଥିବୀକୁ ବଞ୍ଚାଇ ଦେଇପାରିବ। ତାହେଲେ ଚିନ୍ତା କରି ଦେଖନ୍ତୁ, କୋଟି କୋଟି ଲୋକ ପାଠଚକ୍ର କରୁଛନ୍ତି, ପଣ୍ଡିଚେରୀକି ଆସୁଛନ୍ତି, ସାଧନା କରୁଛନ୍ତି, ସ୍କୁଲ କରିଛନ୍ତି, ସବୁଯାକ କରୁଛନ୍ତି। ପୃଥିବୀଟା ଯଦି ଅରକ୍ଷ ହେଇଗଲା, ତାହେଲେ ମାନେ କ'ଣ ଆମେ ଯେଉଁ କ'ଣ ସାଧନା କରୁଛୁ, ତା ଦେହରେ ପରଫେକ୍ସନ୍ କେତେ ଜଣ ଆସିଲାଣି, ଇଏ ହେଉଛି କଳ୍ପନା କରିବାର କଥା। କେବଳ ଫଲ୍ସ ଇଗୋକୁ ନେଇକରି ଗଲେ ହେବ ନାହିଁ, ସ୍ୱପ୍ନ ଦେଖିଲେ ହେବ ନାହିଁ, ବାସ୍ତବତା କରିବାକୁ ପଡ଼ିବ, ସେଇ ପରଫେକ୍ସନ୍ ଆଡ଼କୁ ଯିବାକୁ ପଡ଼ିବ। ତେଣୁ ସମୟ ହେଇଆସୁଛି, କହୁଛନ୍ତି କ'ଣ, ଡେଥ୍ ଟ୍ରାନ୍ସଫର୍ମଡ୍ ବିକମ୍ସ ଲାଇଫ୍, ଦ୍ୟାଟ୍ ଇଜ୍ ଇମୋର୍ଟାଲିଟି। ମୃତ୍ୟୁଟା ଯେତେବେଳେ କ'ଣ କରିବ, ରୂପାନ୍ତରିତ ହେଇକରି ଯେଉଁ ଜୀବନ କ୍ୟାପିଟାଲ୍ ଏଲ୍, ସେଇ ହେଉଛି କ'ଣ ନା ଅମରତ୍ଵ। ଅମରତ୍ଵ ମାନେ ନୁହେଁ ଇଏ ଶରୀରଟାକୁ କୌଣସି ପ୍ରକାର 100 ବର୍ଷ ଖଣ୍ଡ ବଞ୍ଚାଇ ଦେବା ଟାଣ୍ଟୁଣି ହେଇକରି ନୁହେଁ। ଡେଥ୍ ଟ୍ରାନ୍ସଫର୍ମ, ମୃତ୍ୟୁଟା ରୂପାନ୍ତରିତ ହେଇକରି ଯେଉଁ ଜୀବନରେ ପରିବର୍ତ୍ତନ ହେବ, ଦ୍ୟାଟ୍ ଇଜ୍ ଇମୋର୍ଟାଲିଟି। ତାପରେ କହୁଛନ୍ତି କ'ଣ, କ୍ରୁଏଲିଟି, ସେକେଣ୍ଡରେ କହୁଛନ୍ତି କ୍ରୁଏଲିଟି ଟ୍ରାନ୍ସଫିଗର୍ଡ ବିକମ୍ସ ଲଭ୍। ନିଷ୍ଠୁରତା ଯେତେବେଳେ କହୁନତି ଯେଉଁ ଧ୍ୱଂସ ହେଉଥିଲା, ପରିତ୍ରାଣ ସାଧନା ବିନାଶ ଦୁଷ୍କୃତା ଦୁଷ୍ଟ କେମିତି ହେଲେ ଯେଉଁ ଆଲୋଚନା ହେଉଥିଲା, ତେଣୁ କ୍ରୁଏଲିଟି ଟ୍ରାନ୍ସଫିଗର୍ଡ ବିକମ୍ସ ଲଭ୍, ରୂପାନ୍ତରିତ ହେଇକରି କ'ଣ କରିବ ନା ପ୍ରେମ, ଦିବ୍ୟ ପ୍ରେମରେ ବଦଳିଯିବ। ଦ୍ୟାଟ୍ ଇଜ୍ ଇଣ୍ଟଲରେବୁଲ୍ ଏକ୍ସଟାସି, ଅସହ୍ୟ ଆନନ୍ଦ ତାହାରି ଭିତରେ ଉତ୍ଫୁଲ୍ଲ ଉଲ୍ଲାସରେ ପରିବର୍ତ୍ତନ ହେଇଯିବ। ତାପରେ ଥାର୍ଡରେ କହୁଛନ୍ତି ଇଗ୍ନୋରାନ୍ସ ଟ୍ରାନ୍ସମ୍ୟୁଟେଡ୍, ଅଜ୍ଞାନତାଟା ରୂପାନ୍ତରିତ ହେଇଯାଇକରି ବିକମ୍ସ ଲାଇଟ୍, ସେ ଯେଉଁ ଜ୍ୟୋତି ପ୍ରକାଶ କରିବ, ଦ୍ୟାଟ୍ ଲିଭ୍ସ ବିୟଣ୍ଡ ୱିସ୍ଡମ୍ ଆଣ୍ଡ ନଲେଜ୍, ସିଏ କ'ଣ କରିବ ନା ଲିଭ୍ କରିବା ଆରମ୍ଭ କରିବ, ଲମ୍ଫ ପ୍ରଦାନ କରିବ, ବିୟଣ୍ଡ ୱିସ୍ଡମ୍ ଆଣ୍ଡ ନଲେଜ୍। ତେଣୁ ଆମେ ତାକୁ ହିଁ ପାଇବା, ତାରି ଭିତରେ ପ୍ରୟାସ କରିବା, ତାରି ଭିତରକୁ ଯିବାକୁ ପ୍ରଚେଷ୍ଟା କରିବା, ଏଇଟା ଜିନିଷ କଥା ହେଉଛି ରୂପାନ୍ତରିତ କରି ଲାଇଟ୍ ଲଭ୍। ଆଉ କ'ଣ ଆସିବ ଆମ ଯେଉଁଟା ହେଉଛି କ'ଣ, ଗୋଟେ ଆସିବ ଲାଇଟ୍ ଆସିବ, ଗୋଟେ ହେଉଛି ଲାଇଫ୍ ଆସିବ, ଆଉ ଗୋଟେ ଲଭ୍ ଆସିବ, ସେଇ ଦିବ୍ୟ ପ୍ରେମ, ଦିବ୍ୟ ଜୀବନ ଆଉ ଦିବ୍ୟ ଜ୍ୟୋତି, ତାକୁ ହିଁ ପାଇବାକୁ ଚେଷ୍ଟା କରିବା, ଏ ଅନ୍ଧାର ଭିତରେ ପଡ଼ିକରି ରହିବା ନାହିଁ। ତେଣୁ ଲାଇଫ୍ ଡିଭାଇନ୍ର ସେଇ ଯେଉଁ ଗୋଟିଏ ଲାଇନ୍ ମାତ୍ର ମୁଁ ପଢ଼ିବାକୁ ଚିନ୍ତା କରୁଛି, ଯେଉଁଥିରେ ଆମେ ପଢ଼ିଛନ୍ତି, କରୁଛନ୍ତି ଯେତେବେଳେ ଯାଏ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେତେବେଳେ ଯାଏ ସୀମା ଗୁଡ଼ିକ ରହିଥାଏ, ଯେଉଁ ଲିମିଟେସନ ଭିତରେ ଆମେ ଯେତେବେଳେ ରହୁଥାଏ, ସୀମା ଗୁଡ଼ିକ ରହିଥାଏ, ସେତେବେଳେ ଯାକ ଅହଙ୍କାର ଥାଏ। ସୀମା ଚାଲିଗଲେ ଅହଙ୍କାର ଥିଙ୍ଗସ୍ ଆଣ୍ଡ ଫଲ୍ସ ସେ କ'ଣ କରିବ, ନିଶ୍ଚିତ ଭାବରେ ଝରି ପଡ଼ିବ। ସେତେବେଳେ ଆମ ଭିତରେ ରହିଥିବା ବ୍ୟକ୍ତି ପୁରୁଷଟି ବିଚ୍ଛିନ୍ନ ବ୍ୟକ୍ତି ଭାବର କାରାଗାର ଭାଙ୍ଗି ବାହାରକୁ ଆସିପାରିବ। ଚୈତ୍ୟ ସତ୍ତା ଯେଉଁ କାରାଗାର ଭିତରେ ଏନ୍କେଜ୍ ହେଇକି ରହିଛି, ଅହଙ୍କାର ସୀମା ଯେତେବେଳେ ଭାଙ୍ଗିଯିବ, ସିଏ ସେଠୁ କ'ଣ କରିବ ନା ବାହାରକୁ ଆସିଯିବ। ଆଉ ବାହାରକୁ ଆସିବ ନାହିଁ, ବିଶ୍ୱାତ୍ମକ ହେବ, ବିଶ୍ୱାତ୍ମକ ହେବ ଏବଂ ବିଶ୍ୱଗତ ଚେତନା ଆପଣାର ଚେତନା ରୂପେ ଗ୍ରହଣ କରି ସର୍ବଭୂତରେ ଆତ୍ମା ଏବଂ ଚିତ୍ସତ୍ତା, ପ୍ରାଣ, ମନ ଏବଂ ଶରୀର ସହିତ ଏକାତ୍ମତା ଅର୍ଜନ କରିବ। ସେତିକିବେଳେ ଆଉ ଅହଙ୍କାର ରହିବ ନାହିଁ, ଅହଙ୍କାରର ରୂପାନ୍ତର ହୋଇଯିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇ ଯେଉଁ ଅହଙ୍କାର, ଏ ଯେଉଁ ଅଜ୍ଞାନ, ଏ ଯେଉଁ ଅବିଦ୍ୟା, ତାକୁ କ'ଣ କରିବା, ଯେପର୍ଯ୍ୟନ୍ତ ଦୂରେଇ ନ ଦେଇଛୁ, ସେପର୍ଯ୍ୟନ୍ତ ଆମେ ସେଇ ମୃତ୍ୟୁର ସେଇ ଯେଉଁ କୁଟିଳ କାହାଣୀ ଆମେ ବୁଝୁଥିବା, କେତେବେଳେ ଆମେ ମାଗୁଥିବା ଶସ୍ତା ପ୍ୟାକେଜ୍ ମାଗୁଥିବା, କେତେବେଳେ ମାଗୁଥିବା ଆମର ପ୍ୟାକେଜ୍ କଥା ଭାବୁଥିବା, କେତେବେଳେ 1+1 କଥା ଭାବୁଥିବା, ମରିବା କଥା ଭାବୁଥିବା, କିନ୍ତୁ ଯେତେବେଳେ ରୂପାନ୍ତରିତ ହେଇଯାଇକରି ଦିବ୍ୟ ପ୍ରେମ, ଦିବ୍ୟ ଜ୍ୟୋତି, ଦିବ୍ୟ ଜୀବନ, ଦିବ୍ୟ ଆଲୋକ ଯେତେବେଳେ ଆପଣଙ୍କ ପାଖକୁ ଆସିବ, ସେତେବେଳେ ଆପଣ ରୂପାନ୍ତର କଥା ଭାବିବେ, ଦେବତ୍ୱ କଥା ଭାବିବେ, ମଣିଷ କଥା ଭାବିବେ, ତାହା ହିଁ ହେଉଛି ଜୀବନର ବାସ୍ତବ ସତ୍ୟ। ତେଣୁ ଆଜି ଆସନ୍ତୁ ଅନ୍ତତଃ ସେଇଭଳି ଅବସ୍ଥା ଭିତରେ ଆମେ ଅପେକ୍ଷା କରିବା, ଗୋଟିଏ ଗୋଟିଏ ମିନିଟ୍ର ଛୋଟିଆ ହସ କଥା, ଟିକେ ଟିକେ ଲାଇଟ୍, କାରଣ ବିରାଟ ବିରାଟ ଆଲୋଚନା ହେଇଗଲାଣି, ଭାବିପାରୁନଥିଲୁ ଆଲୋଚନା ହେବ ବୋଲି, ତା ଭିତରେ ଯାହା ହେଉ ଅନ୍ତତଃ ଏତେ ସମୟ ପରି ଆଲୋଚନା ହେଇଯାଇ ସାରିଲାଣି। ଦୁଇଟା ଭିକାରୀ ଥାନ୍ତି ତାଜମହଲ ଆଗରେ ଠିଆ ହେଇକରି ଭିକ ମାଗନ୍ତି, ରାତିରେ ବସିକି ଦିନରେ ଭିକ ମାଗନ୍ତି, ରାତିରେ ଯାଇକରି କ'ଣ କରନ୍ତି, ଘର ନାହିଁ ତ ରହିବା ପାଇଁ, ମୁସାଫିର ହୁଁ ୟାରୋ ନା ଘର ହେ ନା କୋଇ ଠିକାନା, ମଦ ଗଞ୍ଜେଇ ପିଇ ଦିଅନ୍ତି, ଖାଇ ଦିଅନ୍ତି, ତାପରେ ରାତି ପାଇଗଲେ ସକାଳେ ତେବେ ଆସି ଭାବିଲେ ପୁଣି ଥରେ ଆସିକରି ଭିକ୍ଷା ଥାଳି ଧରି ବସିଯାଆନ୍ତି। ଗୋଟାଏ ଦିନ କ'ଣ କରିଛନ୍ତି, କାକର କୁହୁଡ଼ିର ରାତ୍ରି, ପଇସା ବି କିଛି ଭଲ ରୋଜଗାର ହେଇଛି, ଦୁଇ ଜଣ ଯାକ କୁହୁଡ଼ିଆ ରାତ୍ରିରେ ପ୍ରବଳ ବେଗରେ ମାନେ ଗଞ୍ଜେଇ ଆଉ ମଦ ପିଇ ଦେଇଛନ୍ତି, ଆଖି ଗୁଡ଼ାକ ଲାଲ ଲାଲ, ସେନ୍ ସରକାର କାମ କରୁନାହାନ୍ତି, ପ୍ରଚୁର ଭାବରେ ନିଶାଗ୍ରସ୍ତ। ତାରି ଭିତରେ ଜଣେ ଆର ଜଣକୁ କହୁଛି, ଦୁଇ ଜଣ ଶୋଇଛନ୍ତି, କହୁଛନ୍ତି ଆରେ ବୁଝିଲୁ ନା କ'ଣ, ନା ମୋର ଇଚ୍ଛା ହେଉଛି ମୁଁ ଏ ତାଜମହଲଟାକୁ କାଲି କିଣିଦେବି। ଆରଟା ହସୁଛି, ତାଚ୍ଛଲ୍ୟ ଭରା ହସ, ଆରେ ତୁ କେମିତି କିଣିବୁ, ମୁଁ ବିକିଲେ ତ କିଣିବୁ। ଚିନ୍ତା କରି ଦେଖନ୍ତୁ, ତାଜମହଲ ତାଜମହଲ ବାଟରେ ଥିଲା, ଭିକାରୀ ଗୁଡ଼େ ତାଙ୍କ ବାଟରେ ଥିଲେ, ପଇସା ତାଙ୍କ ବାଟରେ ଥିଲା, ମଦ ତା ବାଟରେ ଥିଲା, ରାତ୍ରି ତା ବାଟରେ ଥିଲା, ସେ ପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ନଥିଲା। ଯେତେବେଳେ ଭିକାରୀ ସେ ପଇସାଟାକୁ ଆଣି ମଦ କିଣିକରି ଯେତେବେଳେ ପିଇ ଦେଉଛି, ଆଉ ରାତ୍ରି ଆସିଯାଉଛି, ସେ ଯେଉଁ ରାତ୍ରିର ସେ ଯେଉଁ କୁହୁଡ଼ି ଭିତରେ ରହିଯାଉଛି, ସ୍ୱପ୍ନ କୁହୁଡ଼ିଆ ସ୍ୱପ୍ନ ଗୁଡ଼ାକ ଦେଖୁଛି, ତାରି ଭିତରେ ଜଣେ କହୁଛି ମୁଁ ଏ ତାଜମହଲକୁ କାଲି କିଣିବି, ଆଉ ଜଣେ କହୁଛି ମାଲିକାନା ତ ମୋହର, ମୁଁ ତାକୁ ବିକିବି ନାହିଁ, ତୁ କିଣିବୁ କେମିତି। ଏହିଭଳି ସ୍ୱପ୍ନ ଦେଖୁଥିବା ମଣିଷ ଗୁଡ଼ିଙ୍କୁ ଶ୍ରୀ ଅରବିନ୍ଦ ତଥାପି ପଚାରୁଛନ୍ତି, ଏବେ ବି ସମୟ ଅଛି, ବୁଝିଯାଅ, ପ୍ୟାକେଜ୍ ଜୀବନର ପ୍ୟାକେଜ୍ ବୁଝ, ବୁଝିବାରେ ଯଦି ଅଛି ହସର ପ୍ୟାକେଜ୍ ବୁଝ,
ଜୀବନରେ ଯଦି ବୁଝି ବଞ୍ଚିବାକୁ ଅଛି ତାହେଲେ ଚେତନାର ପ୍ୟାକେଜ କଥା ବୁଝ, ଅମରତ୍ୱର ପ୍ୟାକେଜ କଥା ବୁଝ, ତାପରେ କ'ଣ ହବ, ଜୀବନଟା ମହିମାଣ୍ଡିତ ହବ, ମହିମାମଣ୍ଡିତ ହବ, ଜୀବନରେ ଉତ୍ତରୋତ୍ତର ଉନ୍ନତି ଆସିବ, ରୂପାନ୍ତର ଆସିବ। ତେଣୁ ଆମେ ଦିବ୍ୟ ଜୀବନ ଅମରନ୍ଦକୁ ପ୍ରାପ୍ତି ହବା। ବନ୍ଦେ ମାତରମ୍।